नमस्कार प्रिय भक्त बंधु माने, सिद्धार्थ टीवी नेटवर्क तरफ आयोजित ए जो कार्यक्रम पुण्य पंचुक, ए पुण्य पंचुक रे पवित्र दरबार को सर्वप्रथमे आपण मानक स्वागत। ये हूँ पुण्यर समय बा जहाँ को कहते आम तो खाली पंचुक कहीदे चली जाता ना, कितु ना ता ना हूँ पुण्य पंचुक। आज्ञा मान पाप गोटे भाग, पुण्य गोटे भाग। आम पाप कहले आम सब जानती अन्य को कष्ट दबा, अन्य को दुख दबा, अन्यर धन हरण करवा आपको कहती पाप। पुण्य कहले आम जन को साय करवा, जन को मानसिक स्तर रे हो, आर्थिक स्तर रे हो, शारीरिक स्तर रे हो, आम जन को साय करवा, जन को मुहर हस फुटेबा, ये हूँ पुण्य। कितु सब पुण्य भितर गोटे अलग पुण्य थाए ता ना हूँ ये पंचुक बा पुण्य पंचुक। ये हूँ सिद्धार्थ टीवी नेटवर्क तरफ ये गोटे अनबद्य प्रयास आम मानकर आपण मानक पाखरे ये पुण्यर कथा पुण्यर गाथा निहाती पहुँचेबु। आम पांच दिन धरी आज हूँ पवित्र एकादशी, आसंता काली द्वादशी, तापर त्रयोदशी, तापर चतुर्दशी, तापर पूर्णिमा। ये पांच दिन कथा आम आपण मानक पाखरे पहुँचेबु। आम सांगे जो मैंने अच्छा शांतिलता बारिक छोटराय, अमर अति प्रिय भाई सुभाष दास, प्रणाम है भाई, श्रीमती गीता दास प्रणाम। एबे शेष जहाँ पाखक आसबि कहीं कह आज्ञा कथा प्रति ओडिया रो प्राणरी आपण अमेरिका रे जदि गोटे ओडिया पुओ थिबो ता कंठरे मध्ये तांकरी गीत थिबो जत्ते बेले सुनि देबे जहाँ जोठी सुनिबे आपण रथयात्रा रे तांकरी गीत बाजिबो, पंचुक रे तांकरी गीत, दुर्गा पूजा रे तांकरी गीत, लक्ष्मी पूजा रे तांकरी गीत, काली पूजा रे तांकरी गीत, सबुठी तांकरी गीत, जुआडे जिबे तांकरी चर्चा, जोठी बसिबे तांकरी कथा आलोचना। बारे बा भगवान कि बेला रे जन्म देछन्दि आपण कबे का कथा कहउछन्दि? मु कहले हां कहिबि, रोउनाथि टिके अपेक्षा करनाथि, मु कहिबि ना तांकर ना आपण त जानिबे ना, से एते महान एते उपरे एते ओडिशावासी भारतवासी एते तंको भलो पाइबा देइछंती, एते भलो पाइबार ऊर्ध्वरे सी अछंती। अरे बाह जेतेबेले आमे तंको नाटा धरि पकेबा ना आपण आ हा हा इडे सुंदर गीत। खाली गीत कोन सुंदर की आज्ञा रागिबे नै आज्ञा, से देखिबा कु भारी सुंदर। खाली सेति कि न भगवान तंको सबु देइछि, गुण देइछि, रूप देइछि, कंठ देइछि, नम्रता देइछि एवं संस्कृति देइछि, सबु किछि देइछंती भगवान तंको, सबु किछि पूरण कर देर। किंतु जिते पूरण है सी नम्र आम्र शब्द रु आसी गोटे ना कौन आज्ञा सी आई नु आज्ञा सीए मैडम नमिता अग्रवाल। आज्ञा प्रणाम, कौन तक बाबद कह समे शुणी गीत किए न शुणि गोटे छोट छुआटू जब कह तू नमिता अग्रवाल हाँ सब अमुक गीतटा सी आगे गोटे गीत रु नहीं कि चिन्हदा जाऊना कहीं ठाकुर दया करूँ समस्ते खाली भलि था आयुष दे था भगवान आपण मैंने आउ गोटे कौन रही हाँ रहा कौन एपटे देखते बसपटे बस मो बाकार भाई मैंने समस्त को मो तरफ प्रणाम समस्ते भलि था। पुण्य पंचुक कार्यक्रम आमर पुण्य राशि केते बढ़ुची आपण मैं निजे अनुभव करेंगे एवं एमती कि कहानी एमती कि कथा आम भितर रखा रास आपण मैंने सब जानते रास कौन रास हाँ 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 रास तीन प्रकार कौन कौन गोटे है शरत रास गोटे है बसंत रास गोटे है प्रावृत रास। शरत रासटा बर्तमान चली शरत समय कहते शरत रास बसंत रासटा बसंत तो ऋतु मानक भितर राजा ना हाँ फाल्गुन चैत्र वसंत मृदु मलय मनहरे बारमासर कथा ही शुण बाड़के मन दे आम सब जानते ये है बसंत रास। बसंत राधाकृष्ण जो रासटी हुए कहते बसंत रास प्रावृत रास रास जोटा यहाँ गोपनारी प्रावृत रास एवं तीनोटी रास भितर आमर मुख्य रास रहा शरत रास बर्तमान जोटा चली आज्ञा रासटा केमी हुए अभिराम ठाकुर कहते रासोत्सव जहा लाभ कले गोप नारी रास उत्सव जीतिके पुण्य अर्जन करदी आम खाली रासर कथा शुणा रासर गीत गाईद से शुणीदे भी आमर से पुण्य हो जाए रास परा त
ଗୀତା କହନ୍ତି ରାସ ଦେଖ ଗୋ ରାଧା କୃଷ୍ଣ ରାସ ଦେଖ ରାଧା କୃଷ୍ଣଙ୍କର ଯୋଉ ଅପୂର୍ବ ରାହାସ ଅପୂର୍ବ ଲୀଳା ଅପୂର୍ବ ମିଳନର ରୀତି କୁଞ୍ଜବନ ଭିତରେ ଆଜ୍ଞା ଦିନ ନାହିଁ ରାତି ନାହିଁ ସବୁବେଳେ ଚାଲିଥିବ ରାସ ଆପଣମାନେ କହିବେ କ'ଣ କାଲି ସେଠି ରାସ ଚାଲିଛି ଆଉ ଗୋଟେ ରାସ ଚାଲିନି ଦି ଜଣ ହେଲେ ରାସ ଚାଲିବ ନା ଦି ଜଣ କିଏ କି ଏଇଠି ଦେଖୁନାହାନ୍ତି ଏଇଠି ପରା ରାସ ଚାଲିଛି ସବୁବେଳେ ହଁ ଆପଣଙ୍କ ଏଇଠି କୋଉଠି ଆପଣଙ୍କ ଦେହ ଭିତରେ ରାସ ଚାଲିଛି ଆଜ୍ଞା ହଙ୍କାର ବହିର୍ଗାମୀ ଚ ଶଙ୍କାର ଶକ୍ତି ସମ୍ଭବ ହଂସ ଇତି ମନ୍ତ୍ରଣ ଜୀବ ଜପତି ସର୍ବଦା ହଙ୍କାର ଯୋଉ ନିଶ୍ୱାସଟା ପଳେଇଲା ହଁ ଯୋଉଟା ଭିତରକୁ ଆସିଲା ସେଇଟା ସ ହ ସ ହଂସ ରାଧା କୃଷ୍ଣ ହଂସ ଚାଲିଛି ଅନବରତ 21,600 ଥର ଦିନକୁ ରାହାସ ଚାଲିଛି ଆ ଭିତରେ ଏବଂ ଆମେ କିନ୍ତୁ ଅଲଗା ବ୍ରହ୍ମାଣ୍ଡ ମତକୁ ଯଦି ଯିବା ତାହେଲେ ଏ ରାହାସ ଅଲଗା ଆଉ ସେ ଯୋଉ ରାହାସ କ'ଣ ଶରତ କାଳରେ ଯୋଉ ରାହାସ ରାଧାକୃଷ୍ଣଙ୍କର ହେଇଥାଏ ଜ୍ଞାନୀ ଭକ୍ତ ବନ୍ଧୁମାନେ ଦେଖନ୍ତୁ ଆଉ ଏଇ ରାହାସ ପାଇଁ ହେ ମୋର ବାପା ମାନେ ଆସନ୍ତୁ ନା କାର୍ଯ୍ୟକ୍ରମର ଆରମ୍ଭରେ ଗୋଟିଏ ସୁନ୍ଦର ଗୀତଟିଏ ଶୁଣିବା ରାହାସ ଉପରେ ଆଉ ଗୀତ ଗାଇବେ କିଏ ଏତେ କଥା ଆମେ ଯେତେବେଳେ ଶୁଣିଲେଣି ନମିତା ମ୍ୟାଡ଼ାମଙ୍କ ବାବଦରେ ଆଉ କାହିଁକି କାହା ପାଖକୁ ଯିବା ଯେ ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଟିକେ ଶୁଣିଦେବା ରାହାସ ଗୀତର ପଦେ ଗୋଟିଏ ସୁନ୍ଦର ପଦ ଗୀତ ଆମକୁ ଗାଇକି ଶୁଣନ୍ତୁ ନା ଆଜ୍ଞା ନମସ୍କାର ପୁଣ୍ୟ ପଞ୍ଚୁକରେ ଆପଣ ସମସ୍ତଙ୍କୁ ମୋ ଅନ୍ତରରୁ ବହୁତ ବହୁତ ଶୁଭେଚ୍ଛା ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଗୋଟିଏ ସୁନ୍ଦର ଗୀତ ଗାଇକି ଶୁଣାଇବି
ଗୀତରେ କ'ଣ ଲାଗିଲା ମୋ ଗୀତଟି? ରାଧେ କୃଷ୍ଣ ପଞ୍ଚୁକରେ ଝୁଳନ୍ତି, ଆ ହା ହା ହା। ସତ କହିବାକୁ ଗଲେ ଗୋଟେ ଗୋଟେ କଥା ନଥାଏ ଆଜ୍ଞା, ଆପଣମାନେ କହନ୍ତି କଥାଟା ଏଇଠିକି ଲାଗିଲା ମୋ, କେଉଁଠିକି? ଏଇଠିକି ଲାଗେ ଆଜ୍ଞା, ଗୋଟେ ଗୋଟେ ଗୀତ ଅଛି, ଗୋଟେ ଗୋଟେ କଥା ଏଇଠିକି ଲାଗିଯାଏ। ଆଉ ଏଇଠିକି ଯୋଉଟା ଲାଗିଯାଏ ଆପଣ ପଥରରେ ଲେଖିଦିଅନ୍ତୁ ଲିଭିଯିବ, କିନ୍ତୁ ଏଇଠିକି ଯୋଉଟା ଲାଗେ ସେଟା ଲିଭିବନି ଆଜ୍ଞା, ସେଟା କେବେ ବି ଲିଭି ଏଇଟା ଲାଗିଲା ନା ଏଇଠିକି। ବାଃ, ଏମିତି ସବୁଦିନେ ଆପଣ ଗାଉଥାନ୍ତୁ, ଆମକୁ ଶୁଣାଉଥାନ୍ତୁ, ଆମେ ଶୁଣୁଥାଉ ଆପଣଙ୍କର ଏମିତି ଗୀତ। ଯାହା ହଉ, ବହୁତ ବଢ଼ିଆ, ଇଏ ହେଲା ପୁଣ୍ୟ ପଞ୍ଚୁକ ଆଜ୍ଞା। ଆଜି ହେଉଛି ଏକାଦଶୀ, ପୁଣି କହନ୍ତି ଆକୁ ବଡ଼ ଏକାଦଶୀ ବୋଲି, ଗୋଟିଏ ବର୍ଷରେ ଚାରୋଟି ବଡ଼ ଏକାଦଶୀ ପଡ଼େ ସେ ଅନେକ କଥା, ଛାଡ଼ନ୍ତୁ, ଆକୁ କହନ୍ତି ବଡ଼ ଏକାଦଶୀ ଆଜ୍ଞା। ଏଇଟା ବିଷ୍ଣୁଙ୍କର ଏକାଦଶୀ ବ୍ରତଟା ହେଉଛି ନାରାୟଣଙ୍କର ଅତି ପ୍ରିୟ ବ୍ରତ, ଏବଂ ବିଶେଷ ଭାବରେ ଏ କାର୍ତ୍ତିକ ମାସରେ ଯେହେତୁ ଏ ଏକାଦଶୀ ପଡ଼ୁଛି ଆକୁ କହୁଛନ୍ତି ବଡ଼ ଏକାଦଶୀ। ଖାଲି ସେତିକି ନୁହଁ, ଏ ଏକାଦଶୀର ଗୋଟିଏ ସୁନ୍ଦର କଥା ଅଛି, ସୁନ୍ଦର କାହାଣୀଟିଏ ଅଛି। କ'ଣ ଆଜ୍ଞା? ଆମେ ଖାଲି ଗୀତ ଶୁଣିବା, ପଞ୍ଚୁକର ତତ୍ତ୍ୱ ଶୁଣିବାନି, ତା ଲାଭ କ'ଣ ମ? ଯଦି ପଞ୍ଚୁକର ତତ୍ତ୍ୱ କିଛି ନ ଜାଣିଲେ କାହିଁକି ପଞ୍ଚୁକ ଏ ପାଞ୍ଚ ଦିନଟା କାହିଁକି ପାଳନ କରାଯାଏ ଆଜ୍ଞା? ଏ ବିଶେଷ ଭାବରେ କାର୍ତ୍ତିକ ମାସ ସାରା ତ ଆମିଷ ବର୍ଜନ କରିବା ଉଚିତ, କିନ୍ତୁ ବିଶେଷ ଭାବରେ ଲୋକ କିଛି ଖାଇଦିଅନ୍ତି, ଲୋକ କହନ୍ତି ହଁ ମାସ ସାରା କିଏ ଆଇଁଷ ଛାଡ଼ିବ, କ'ଣ ଗୋଟେ କହୁଛନ୍ତି ମାଛକୁ କ'ଣ ରୋଗ ହୁଏ ବୋଲି ପାଣିରେ ରହିଲେ, ହଉ ଯା ହଉନା କାହିଁକି ମାସ ସାରା କିଏ ଛାଡ଼ିବ, ସେ ପାଞ୍ଚଟା ଦିନ ଛାଡ଼ିଦେବା। କେଉଁ ପାଞ୍ଚ ଦିନ? ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା, ଏ ପାଞ୍ଚ ଦିନ ଛାଡ଼ିଦେବା। ହଁ ଠିକ୍ ଅଛି, କାହିଁକି କାହିଁ ଏ ପାଞ୍ଚ ଦିନ କାହିଁ ଛାଡ଼ିବ? ନା ତାକୁ କହନ୍ତି ପଞ୍ଚୁକ ମାନେ ପାଞ୍ଚ ଦିନ, ଆଉ କେହି କେହି କହନ୍ତି ତାକୁ ଭୀଷ୍ମ ପଞ୍ଚକ ଇଏ ପାଞ୍ଚ ଦିନ, ଆଉ କେହି କେହି କହନ୍ତି ତାକୁ ବକ ପଞ୍ଚକ, କାରଣ ବଗ ମଧ୍ୟ ଏ ପାଞ୍ଚ ଦିନ ଆଇଁଷ ଛାଡ଼ିଦିଏ। ପିତାମହ ଭୀଷ୍ମ, ମୁଁ ଅନୀତି କରିଛି, ଅନ୍ୟାୟ କରିଛି ଯେତେବେଳେ ମନେ ମନେ ଭାବିଲେ କାହିଁ ଆଜ୍ଞା? ଭୀଷ୍ମ ଅନ୍ୟାୟ, ଭୀଷ୍ମଙ୍କ ମନକୁ ଚିନ୍ତା ଆସିଲା ମୁଁ ଅନ୍ୟାୟ କରିଛି, ଭୀଷ୍ମ ପଞ୍ଚକ କାହିଁ କହନ୍ତି କ୍ୟା? ନା କ'ଣ ଅନ୍ୟାୟ କରିଛି? ନା ମୋର କୂଳର ବଧୁ, ମୋ କୂଳର ବୋହୁ ଦ୍ରୌପଦୀର ବସ୍ତ୍ର ହରଣ ଯେତେବେଳେ ହେଲା ସେ ସଭାରେ ମୁଁ ବି ଥିଲି ନା, ମୁଁ ବି ଥିଲି ନା ସେ ସଭାରେ। ଆଉ ଯେତେବେଳେ ଦ୍ରୌପଦୀ ମୋତେ ଧିକାର କରିକି କହିଥିଲା ହେ ପିତାମହ କାହିଁ ତୁମର ଧର୍ମପଣ, ଧର୍ମର ଧ୍ୱଜା ତମେ ଉଡ଼ଉଛ, ଧର୍ମର ଡିଣ୍ଡିମ ତମେ ବାଡ଼ଉଛ, କିନ୍ତୁ ତମ ସାମ୍ନାରେ ଯଦି ଅଧର୍ମ ହୁଏ ତାହେଲେ ତମେ ସହିଛ କେମିତି? ଆଉ ଗୋଟେ କଥା, ଯିଏ ପାପକୁ ଦେଖି ସହିଯାଏ ସିଏ ହେଉଛି ବଡ଼ ପାପୀ। ଆରେ ଶକ୍ତି ନାହିଁ ଯଦି ସେ ଜାଗା ଛାଡ଼ିକି ଚାଲିଯାଅ, ଯଦି ପ୍ରତିରୋଧ କରିବାର କ୍ଷମତା ନାହିଁ ଜାଗା ଛାଡ଼ି ଚାଲିଯାଅ, କିନ୍ତୁ ବସିକି ମୁକ ସାକ୍ଷୀ ଭଳି ରହି ପାପକୁ ଦେଖିବା ସେ ବଡ଼ ପାପ। ପିତାମହ ଭୀଷ୍ମ କହିଲେ ଏଇଟା ଗୋଟେ ମୋର ପାପ। ଦ୍ୱିତୀୟ ଆଉ ଗୋଟେ ପାପ ଅଛି, କ'ଣ? ଯେତେବେଳେ ମାରିଲେ ଅଭିମନ୍ୟୁକୁ, ତା ଭିତରେ ଭୀଷ୍ମ ଥିଲେ ନା, ଆଖୁ ରସକୁ ଘେରିବା ପ୍ରାୟ ପିପିଲିକା, ଅଭିମନ୍ୟୁ ବଦ୍ଧ କଲେ ସର୍ବେ ହୋଇ ଏକା, ସାତ ସାତଟା ରଥୀଙ୍କ ମେଳରେ ଏକମାତ୍ର ଅଭିମନ୍ୟୁ ଯିଏକି ପଶିବା ବାଟ ଜାଣିଥିଲା ଫେରିବା ବାଟ ଜାଣିନଥିଲା, ବୃକଦର ଭୀମ ତାକୁ ଜବାବ ଦେଇଥିଲା ଏ ଅଭିମନ୍ୟୁ ତୁ ପଶିଯା, ବାହାର କରିବି ଆଣିବାର ଦାୟିତ୍ୱଟା ହେଉଛି ମୋର, ଯା। ଅଭିମନ୍ୟୁ ପଶିଗଲା, କିନ୍ତୁ ଦୁଆର ମୁହଁରେ ଜଗିଦେଲା ଜୟଦ୍ରଥ, ଯୋଉ ଜୟଦ୍ରଥକୁ ଭୀମ ବି ପାରିବେନି, ତେଣୁ ଭିତରକୁ ଆଉ ଭୀମ ପଶିପାରିଲେନି, ଏକୁଟିଆ ରହିଗଲା। ଚିନ୍ତା କଲେ ଆଜ୍ଞା, କବାଟ ଝରକା ନଥିବ ଗୋଟେ ଦେଉଳ ଭିତରେ, ଛୋଟିଆ ଦେଉଳଟିଏ, ତା ଭିତରେ ଆମେ ଗୋଟିଏ ଲୋକକୁ ପୁରେଇ ଦେଇ ଯଦି ଯୋଉ ଗୋଟିକ ବାଟ ଥିବ ସେ ବାଟଟିକୁ ଯଦି ବି ବନ୍ଦ କରିଦିଅନ୍ତି କ'ଣ ହବ ତାର ଅବସ୍ଥା? ଯାହା ସାତ ସାତଟା ରଥୀଙ୍କ ମେଳ ଭିତରେ, ଆକ୍ରମଣ ଭିତରେ ଅଭିମନ୍ୟୁ ଅବସ୍ଥା ସେଇଆ ହେଇଥିଲା। ଏଇଠି ପିତାମହ ଭୀଷ୍ମ ଚିନ୍ତା କଲେ ମୁଁ ବି ପାପ କରିଛି ନା, ଏ ପାପରୁ ରକ୍ଷା ପାଇବି କେମିତି? ନା କରିବି ମୁଁ ପଞ୍ଚୁକ ବ୍ରତ। ସେଇଥିପାଇଁ କହନ୍ତି କେହି କେହି ଭୀଷ୍ମ ପଞ୍ଚକ, କେହି କେହି କହନ୍ତି ବକ ପଞ୍ଚକ, କେହି କେହି କହନ୍ତି ଖାଲି ପଞ୍ଚୁକ। ଯାହା ହଉ ନା କାହିଁକି, ଏ ଏକାଦଶୀର ମହତ୍ଵ କ'ଣ? ଗୋଟେ ବଢ଼ିଆ କଥା କହୁଛି ଆଜ୍ଞା, ଯେତିକି ସମୟ ଯିବ ତାପରେ ପୁଣି ଗୀତ ଶୁଣିବେ। ଆପଣମାନେ କହିବେ ନାଇଁ ମୋ ଜିତୁ ଦାସ ତମେ କ'ଣ ଖାଲି ଗେଜେ ଗେଜେ ହେଲେ ଆମକୁ ଭଲ ଲାଗିବ, ଆମକୁ ଗୀତ ବି କିଛି କିଛି ଦରକାର ନା? ନାଇଁ ଆଜ୍ଞା, କଥାଟିଏ କହୁଛି, ବଢ଼ିଆ କଥାଟିଏ, ମନ ଦେଇକି ଶୁଣିବେ। ଏକାଦଶୀ କାର୍ତ୍ତିକ ପୁରାଣରେ ଏ କଥା ଅଛି, କ'ଣ? ଗୋଟିଏ ସାଧବର ସାତଟି ପୁଅ ଥିଲେ ଆଜ୍ଞା, ଆଗକାଳରେ ବହୁତ ପିଲା ଛୁଆ ହଉଥିଲା। ହଁ ଆପଣ ଚିନ୍ତା କରୁନାହାନ୍ତି, ଦଶରଥ ଯୋଉ ରାଜା ଥିଲେ ତାଙ୍କର ଥିଲେ 360,000 ସ୍ତ୍ରୀ। ହଁ ସୁଭାଷ ମିଛ ନୁହଁ ମ, ସତ ପରା। ଦଶରଥ ବୋଲି ଯୋଉ ରାଜା ଥିଲେ ତାଙ୍କର ଥିଲା 360,000 ସ୍ତ୍ରୀ ତାଙ୍କର ଥିଲେ, ଆଉ ମୁଖ୍ୟ ଥିଲେ ତିନି ରାଣୀ କୌଶଲ୍ୟା କହିକି ସୁମିତ୍ରା, ଏ ଥିଲେ ମୁଖ୍ୟ। ଏ ଯୋଉ 360,000 ରାଣୀଙ୍କର ଛୁଆ କେତେ ହେଇଥିବେ ଚିନ୍ତା କରୁଥା,
ସେଥିରେ ଗୋଟେ ଆଗ କାଳରେ ସେଗୁଡ଼ା ସବୁ ଥିଲା, କିନ୍ତୁ ଆଜିକାଲି ନୁହଁ। ଯାହା ହଉ ନା କାହିଁକି, ସାଧବର ସାତ ପୁଅ, ସାତ ବୋହୂ। ଏ ସାତ ବୋହୂଙ୍କ ଭିତରୁ ସବା ସାନ ବୋହୂଟି ଯିଏ ଭାରି ସୁନ୍ଦରୀ। ଯଦି ସୁନ୍ଦରୀ, ଆମର କ'ଣ, ଆମ ଲୋକମାନଙ୍କର ମତ କ'ଣ କହିଲେ, ଆମ ଲୋକମାନଙ୍କର ମତ ଶାନ୍ତି ବାପା, ଯଦି ଆପଣ ଟିକେ ଭଲ ଗୀତ ଗାଇଲେ ନା, ଆଉ ଯେଉଁ ଆପଣ ସମାଜ କ'ଣ ଯେହେତୁ, ହଁ ସିଏ କ'ଣ ଭଲ ଗାଏ, ନାଇଁ ମ ସିଏ ତା ଗୀତ ଏତେ ବାଗୁନ ଅଛି, ହାଇଲାଇଟ୍ ହେଇଯାଇଛି ନା, ନହେଲେ ତାଙ୍କ ଗୀତ କ'ଣ ବାଗୁ। ଆଜ୍ଞା, ଖୁଣ୍ଟିବା ଦୋଷ ହେଉଛି ଆମର, ଆମେ ଲୋକର ଭଲ ଗୁଣଟାକୁ ଦେଖିବାନି, ତା ଖରାପ ଗୁଣଟାକୁ ଦେଖିବା। କାହିଁ କହିଲେ କଥା, ମୋତେ ଥରେ ମୋର ଯିଏ ମାନେ କ'ଣ କହିବି, ମୋ ଆଙ୍କର ଗୁରୁ ଭୂପିନ୍ଦର ଭାଇ, ମୋ ଭାଇ ତ ନାହିଁ ଆଜି କହିବି କାହା କଥା, ସେ ମୋର ମୋ ଆତ୍ମାର ଗୀତା ବାପା, ସତରେ ସିଏ ମୋ ଆତ୍ମାର, ମୋ ହୃଦୟରେ ସିଏ ଥାଏ, ମୋ ଆଙ୍କରିଂର ଗୁରୁ ସିଏ, ମୁଁ କହିବା ମୋତେ ସିଏ ଶିଖେଇଥିଲା ପ୍ରଥମେ ସେତେବେଳେ। ଯାହା ହଉ ନା କାହିଁକି, ସିଏ ମୋ ଥରେ କହିଥିଲା, କହିଲା ଜଣେ ନନା ଦେଖ, ଜଣେ ସାର୍ ଛୁଆଙ୍କୁ ପାଠ ପଢ଼େଇଲା ବେଳେ ବ୍ଲାକବୋର୍ଡ଼ରେ ଲେଖିଲେ ଗୋଟେ ପଣିକିଆ, କହିଲେ ଛୁଆମାନେ ପଣିକିଆଟାକୁ ଟିକେ ଦେଖିବ, ଛୁଆମାନେ ଅନେଇଛନ୍ତି, ଇଏ ପଣିକିଆ ଲେଖିଲେ, କ'ଣ ଲେଖିଲେ ନା, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁନେ ଲେଖି ଚାଲିଛନ୍ତି, ପାଞ୍ଚ ଦୁନେ ଦଶ, ପାଞ୍ଚ ତିନି ପନ୍ଦର, ପାଞ୍ଚ କୋଡ଼ିଏ, ପାଞ୍ଚ ପଞ୍ଚା ପଚିଶ, ପାଞ୍ଚଶହ ପଇଁତିରିଶ, ସବୁ ସରିଲା। ଛୁଆମାନେ ଠିକ ଅଛି ନା, ଆଜ୍ଞା ଭୁଲ ଭୁଲ, ସମସ୍ତେ କହିଲେ, କୋଉଟା ନା, ଗୋଟେ ଭୁଲ ଆଜ୍ଞା, ଗୋଟେ ଭୁଲ, କୋଉଟା ନା, ଆପଣ କହିଲେ ପାଞ୍ଚଶହ ପଇଁତିରିଶ, ଏଇଟା ଭୁଲ କଲେ। ସାର୍ କହିଲେ, ଏ ବାପା ମାନେ ଛୁଆମାନେ, ଆରେ ପଣିକିଆ ଫଳାଟାରେ ନଅକ ଦଶକ ପର୍ଯ୍ୟନ୍ତ ପଣିକିଆ ଫଳା ଅଛି, ନଅଟା ମୁଁ ଠିକ କହିଲି, ଗୋଟେ ଭୁଲ କହିଲି, ସମସ୍ତେ ସେ ଭୁଲଟାକୁ ଦେଖିଲ, ନଅଟା ଠିକ ହେଇଛି ତାକୁ ଦେଖିଲନି। ଏଥିରୁ ଆମେ କ'ଣ ବୁଝିଲେ, ଗୋଟେ ଲୋକ ଆପଣଙ୍କୁ ସାଇକେଲଟା ମାଗିବ, ଆପଣ ଶହେ ଥର ତାକୁ ସାଇକେଲଟା ଦେଇଥିବେ, କିନ୍ତୁ ଶହେ ଏକ ଥର ବେଳକୁ ଆପଣଙ୍କର କାମ ଟିକେ ଥିବ, ଆପଣଙ୍କ ଭାଇରେ ଆଜି ମୁଁ ଦେଇପାରିବିନି, ସେ ଯାଇକି ବଜାରରେ ଠିଆ କହ, ହେଟା ବାଜ୍ୟ ଲୋକଟା ଦେଖୁନୁ, ସାଇକେଲଟା ମାଗିଲି ଦେଲାନି, ଆରେ ଭାଇ ଆଗରୁ ଯେଉଁ ଶହେ ଥର ଦେଇଥିଲି ସେ କୁଆଡ଼େ ଗଲା। ନାଇଁ ଆଜ୍ଞା, ତେଣୁ ଲୋକ, ଆରେ କିଛି ତ ଲୋକ କେହେଙ୍ଗେ ଲୋକଙ୍କ କାମ ହେ କେହେନା, କିଛି ତ ଲୋକ କହିବେ ନା, ତାଙ୍କ କାମ ହେଉଛି କହିବା, ଛାଡ଼ି ଦିଅନ୍ତୁ ନା ତାଙ୍କ ବେକାର କଥାକୁ, କ'ଣ ମିଳିବ, ନିଜ କର୍ମ ପଥରେ ନିଜେ ଆଗେଇ ଯାଆନ୍ତୁ, ତେବେ ଯାଇକି ଭଗବାନଙ୍କର ଦର୍ଶନ। ସାତ ପୁଅ ସାତ ବୋହୂ, ସବା ସାନ ବୋହୂ ଯିଏ ଭାରି ସୁନ୍ଦରୀ, କିନ୍ତୁ ଏ ଛଅ ବୋହୂମାନେ ତାଙ୍କୁ ହିଂସା କରନ୍ତି। ଯାହା ହଉ ନା କାହିଁକି, କିନ୍ତୁ ଏ ସାନ ବୋହୂର ଟିକେ ଦୋଷ ଥିଲା ଆଜ୍ଞା, ଖାଲି ନିଆଁ ନଥିଲେ ଧୂଆଁ ବାହାରିବ ସେ କଥା ନୁହଁ, ଟିକେ ଦୋଷ କ'ଣ, ଏ ସାନ ବୋହୂର ଟିକେ ଟକଳିଆ ଗୁଣ ଥିଲା। ଇଏ କ'ଣ କରେ, କଡ଼େଇରେ ଭଜାଟା ଭାସୁଥିବ, ଦେଖନ୍ତୁ କାର୍ତ୍ତିକ ପୁରାଣରେ ଅଛି ଏ କଥା, କଡ଼େଇରେ ଭଜାଟା ଭାସୁଥିବ, ଗୋଟେ ଭଜାଣି ପାଟି ପକେଇ ଦେବ, ଖାଲି ସେତିକି ନୁହଁ, କେଉଁଠି କ'ଣ ଟିକେ ତରକାରୀ କରିଥବ, ତୋତେ ଟିକେ ଚାରିଆଡ଼ୁ ଅନେଇଦେବ, କେହି କୁଆଡ଼େ ନାହାନ୍ତି, ଟିକେ ତରକାରୀ ଆଣି ତୋଠୁ ଖାଇଦେବ, ମାନେ ଓଲେଇ, ଯାହାକୁ କୁହନ୍ତି ଓଲେଇ, ହାଣ୍ଡି ହାଣ୍ଡି ଖାଇ, ମା ମାନେ ରାଗିବେନି, ଏଇଟାକୁ କୁହନ୍ତି ହାଣ୍ଡି ଖାଇ, ମା ମାନେ କିଛି ଗାଉଁଲି ଶବ୍ଦ ଅଛି ଏମିତି କହନ୍ତି। ଯାହା ହଉ ନା କାହିଁକି, ଏମିତି ଖାଇଦିଏ। ଦିନେ ଛଅ ବୋହୂ, ପଞ୍ଚୁକ ସମୟ, କାର୍ତ୍ତିକ ମାସ ଏକାଦଶୀ ପୂର୍ବ ଦିନ, ଦଶମୀ ସେଦିନ ବୋହୂମାନେ ସବୁ ନଦୀକି ଗାଧେଇଗଲେ, ଛଅ ବୋହୂ ଆକୁ ସାଙ୍ଗରେ ନେଲେନି, ଏଟା ଓଲେଇ ଓଲେଇ ବୁଝୁଛନ୍ତି, କେହି ନିଅନ୍ତିନି ସାଙ୍ଗରେ, ଇଏ ଇଏ ଘରେ ଅଛି, ଚୁଲିରେ କ୍ଷୀରଟା ବସିଛି, କ୍ଷୀର ବସିଛି ଚୁଲିରେ, ଇଏ ଘରେ ଅଛି, ଯେତେବେଳେ ବୋହୂମାନେ ପଳେଇଲେ, ଆଜ୍ଞା ଆଜିକାଲି କ୍ଷୀରରେ କ'ଣ ସର ପଡ଼ୁଛି ନା, ଆଜିକାଲି କ୍ଷୀରରେ ଆଉ ସର ବାହାରିବ, ହଳଦିଆ ହେଇକି ଯେଉଁ ମୋଟା ସର ହାଣ୍ଡିରେ ଆମ ମା ମାନେ ବସାଉଥିଲେ, ବାପା ମନେ ପକେଇଲେ ଆଉ ମିଳିବ ସେ ଜିନିଷ। ଯାହା ହଉ ନା କାହିଁକି, କ୍ଷୀରରେ ମୋଟା ସରଟେ ପଡ଼ିଛି, ଆର ତ ଟିକେ ଟକଳିଆ ଗୁଣ ଅଛି, ଇଏ କ'ଣ କଲା, ଯେତେବେଳେ ଛଅ ବୋହୂ ଗାଧେଇ ଯାଇଛନ୍ତି, ଇଏ ଆସି ସେ ସରଟିକୁ ଖୋଲିକି ତାର ଖାଇଦେଇଛି, ଯଦି ଖାଇଦେଇଛି, ସାନ ବୋହୂ ଖାଇଲା, ଖାଇସାରିବା ପରେ ସରଟି ଛଅ ବୋହୂ ଆସିଲେ ଅନେଇଦେଲେ ସର ଯାଇଛି, ଧରିକି ନେଇଗଲେ ଶାଶୁ ବୋହୂ, କହିଲା ମା ଦେଖିଲ ଆଜି ସର ଖାଇଛି, କାଲି ଏଟା ଖାଇଦେଲା, କାଲି ହେଟା ଖାଇଦେଲା, ଆଜି ସର ଖାଇଦେଲା, କ୍ଷୀର ମାରା କଲା, ଠାକୁର ପାଖରେ ଭୋଗ କଲେ। ଆଜ୍ଞା, ଗୋଟେ କଥାକୁ ଛଅଟା କଥା ଯୋଡ଼ିକି ବଡ଼େଇ ବାଡ଼ିକି କହିବାର ଅସୁବିଧା କ'ଣ ଅଛି, ହଁ ଖାଇଛି, ଇଏ ଅଇଁଠା କରିଛି ସେ କ୍ଷୀର, ଠାକୁରଙ୍କ ପାଖରେ ଲାଗିବନି, ମାରା ହେଇଗଲା, ମା ତମେ ବୁଝ, ନହେଲେ ତମେ ବିଚାର କର, ମା ଏଟା ଘର ନା କ'ଣ, ତମେ ମୂର ବିନା ନୁହଁ। ଆଜ୍ଞା, ଯେକୌଣସି ଲୋକ ଆଗକୁ କେତେ କେତେ ସହିବ, ଶାଶୁ ଧଇଲା ବୋହୂର ଚୁଟି, ସାନ ବୋହୂର ଚୁଟି, ଘୋଷାରି ଘୋଷାରି ଆଣିଲା ଦାଣ୍ଡ ଉପରେ, ରାଜ ରାସ୍ତା ଉପରେ, ଶାଶୁ ବୋହୂଟାକୁ ବିଧା ଚାପଡ଼ା ଗୋଇଠା ମାରିଲା। ଏ ଯେତେ ଶାଶୁମାନେ ଅଛ, ଶାଶୁ ମା ମାନେ ରାଗ କରିବନି ମୋ କଥା, ମାଲୋ ବୋହୂଟାକୁ ଆଣିକି କହୁଛୁ ମୋ ଗୋଡ଼ ଘସ, କାହିଁକି ତୋ ଝିଅକୁ ଦିନେ କହୁନୁ ଗୋଡ଼ ଘସ ବୋଲି, ଆଁ ଭାବିନେ ଏଇଟା ତୋ ଝିଅ ବୋଲି, ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ଦେଖିଛି ଆଜ୍ଞା, ଆମ ଦୁଆର ମୁହଁରେ ନୂଆ ବୋହୁଟିଆ ଯେତେବେଳେ ଆଇଲା ସକାଳୁ, ଗୋଟେ ତାଟିଆ ଧରିକି ଆସିବ, ଗିନାଟେ ଧରିକି, ତା ଶାଶୁ ହୋଇଥିବ ପିଣ୍ଡାରେ, ତାଟିଆଟେ ଧରିକି ପାଣି ଟିକେ ଧରିକି ଆସିବ, ମା ଓଢ଼ଣା ଥିବ, ମା ଶାଶୁ ତାର କ'ଣ, ମୁଁ ଦେଖିଛି ଆଜ୍ଞା, ଏମିତି ଗୋଡ଼ଟିକୁ ବାହାର କରି ତା ବୁଢ଼ା ଆଙ୍ଗୁଳିଟାକୁ ନେଇକି ସେ ପାଣି ତାଟିଆରେ ବୁଡ଼େଇ ଦେବ, ବୋହୂ କ'ଣ କରିବ, ସେ ତାଟିଆ ଧରି ଶାଶୁ ଆଗରେ ଏମିତିକି ପିଇଦେବ। ମୁଁ ବସି, ମୁଁ ଛୁଆ ଯେତେବେଳେ ହେଇଥିଲି, ମୁଁ ବସି, ମୁଁ ଇଏ କିଏ ନାଟକ,
କଣ ପାଦ ଧୂଳିଟା ସେ ଧୂଆ ପାଣିଟାକୁ ପିଇଲେ ମଙ୍ଗଳ ଆଚ୍ଛା ହଁ ତାଙ୍କର କଣ ପରମ୍ପରା ଥିବ ମୁଁ ଏ ଭାବେ ଆଚ୍ଛା ଏଇ ଯୋଉ ତାଟିଆରେ ଗାଙ୍ଗୁଳି ବୁଡ଼େଇକି ପାଣି ପିଇବାଟା ସାମ୍ନାରେ ଏଇଟା ଖଣ୍ଡେ ମାସେ ଖଣ୍ଡେ ଚାଲିଲା ମାସକ ପରେ ଶାଶୁ ଯେତେବେଳେ ଆଙ୍ଗୁଳିଟା ବୁଡ଼େଇ ଦବ ବୋହୂ ଆଉ ତାଟିଆଟା ଶାଶୁ ସାମ୍ନାରେ ପିଇଲାନି ତାର ଘର ଭିତରୁ ନେଇ ପଳାଉ ଘରେ ପିଏ କି କ'ଣ କର ଭଗବାନ ଜାଣନ୍ତି ତାଟିଆଟା ନେଇକି ଘର ଭିତରକୁ ଗଲା ଆଚ୍ଛା ଏତେ ମାସେ ଖଣ୍ଡେ ଚାଲିଲା ପରେ ତାପରେ ଦେଖେ ଦିନେ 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 ଆଉ ତାଟିଆ ଆଇଲାନି କ'ଣ କରିବ ଗାଧେଇ ଆସିକି ମା ମା ମୁଣ୍ଡିଆ ମୁଁ ହଉ ଏଇଟା ଏଇଟା ପ୍ରମୋସନ ପାଇଲା ମୁଣ୍ଡିଆକୁ ହଉ ଠିକ୍ ଅଛି ମୁଣ୍ଡିଆ ହେଲା ମୁଣ୍ଡିଆ ହେଇତେ ହେଇତେ ଆଉ ମାସେ ଗଲାବେଳକୁ ଆଉ ସେ ମୁଣ୍ଡିଆ ବି ନାହିଁ ମୁଁ ଆରେ ସିଏ ଆଉ ତ କ'ଣ ଜୁହାର ହଉନି ସିଏ ବୋଉ ଆଉ ନାହିଁ କି ନାହିଁ ଶାଶୁ ବଦଳିଗଲା ଯାହା ହଉ ସେ ମୁଣ୍ଡିଆ ବି ପଳେଇଲା ମୁଣ୍ଡିଆ ପଳେଇବା ପରେ ମାସେ ଯାଇଛି କି ନାହିଁ ଶାଶୁ ଧରିଛି ବୋହୁ ଚୁଟିକି ବୋହୁ ଧରିଛି ଶାଶୁ ଚୁଟିକି ଦାଣ୍ଡରେ ଗଡ଼ିଆ ଗାଡ଼ି ମୁଁ ଆରେ ଇଏ ତ ସେଇ ବୋଉ ଯିଏ ତା ପାଦ ଧୂଳି ପାଣି ନେଇକି ପିଉଥିଲା ଏବେ କ'ଣ ହେଇଗଲା ଆଜ୍ଞା କିଛି ଭାବନ୍ତୁନି ମ ଏମିତି ହୁଏ କାହିଁ ହୁଏ କହିଲେ ଏ ସମୟଟା ବା କାହାର ନୁହେଁ କାହିଁକି ଏ ସମୟ ରହିବ ନାହିଁ ଏହା ସତ୍ୟ କାହାର ନୁହେଁ ଯାହା ହଉ ନା କାହିଁକି ଏ ବୋହୁ ଯେତେ ବୋହୁକୁ ଯେତେବେଳେ ଶାଶୁ ବାଡ଼େଇଲା ଏ ବୋହୁ କାନ୍ଦି କାନ୍ଦି ଓଳିଆ କଡ଼ରେ ଯାଇକି ବାରଣ୍ଡାରେ ଶୋଇଛି ରାତି ପାହିଲା ସେଦିନ ଏକାଦଶୀ ଦିନମାନେ କିଛି ଖାଇନି ରାତି ସାରା କିଛି ଖାଇନି କେହି ଡାକି ନାହାନ୍ତି ବୋହୁ ସେମିତି ଅଖିଆ ପିଆ ଶୋଇଛି ଓଳି କଡ଼ରେ ଏଣେ ଯୋଉ ରଜାରାଣୀଙ୍କର କଥାଟି ତାପରେ କହିବି ଆପଣମାନେ କହିବେ କ'ଣ ତମେ 15 minutes ହେଲା ଗପିଲଣି ମ ଆମେ ଗୋଟେ ଗୀତଟେ ଶୁଣିବୁ ନା ତମେ 15 minutes ଗପଟା କ'ଣ ଆଉ ଟିକେ ପରେ କହିଲେ ହବନି ଗୋଟେ ଗୀତ ଶୁଣାଅ ନା ଆମେ ଟିକେ ଶୁଣୁ ହଁ ହଁ ମୋର ବି ଶୁଣିବାକୁ ଇଚ୍ଛା ହେଲାଣି ଆଜ୍ଞା ଆପଣମାନଙ୍କର କ'ଣ ଏକା ଇଚ୍ଛା ହେଉଛି ମୋର ପା ଶୁଣିବାକୁ ଇଚ୍ଛା କାରଣ ପାଖରେ ଅଛନ୍ତି ନା ଶାନ୍ତି ଅପା ବୋଲି ଯାହାକୁ ଆମେ କହନ୍ତି ଶାନ୍ତିଲତା ବାରିକ ଛୋଟରାଏ ଓ ତାଙ୍କୁ ଟିକେ କହିବା ସିଏ ଗୋଟେ ଗୀତ ଗାଆନ୍ତି ଆଉ କ'ଣ ଗୀତ କ'ଣ କି ଗୀତ କ'ଣ ଆଜ୍ଞା ଏଇଟା ବର୍ତ୍ତମାନ ଚାଲିଛି ପଞ୍ଚୁକ ସମୟ ପଞ୍ଚୁକ ସମୟରେ ଲକ୍ଷ୍ମୀନାରାୟଣ ପୂଜା ପାଆନ୍ତି ଶରତ ରାସ ହୁଏ ରାସରେ କ'ଣ ହୁଏ ଦେଖ ଗୋ ରାଧା ମାଧବ ଚାଲି ଦେଖ ଆହା ଏଇଟା ମୋ ଗୀତ ଗୀତା ଅପା ବଢ଼ିଆ ଗାଆନ୍ତି ଓ ସେ କଣ୍ଠରୁ ତ ମୋହୁ ଝର କହିବ ଯାହା ହଉ ନା କାହିଁକି ଆଜ୍ଞା ଇଏ ପା କ'ଣ ଝୁଲି ବେପା ରାଧା କୃଷ୍ଣ ଝୁଲନ୍ତି ଆଜ୍ଞା ଶରତ ରାସରେ ଏକା କୃଷ୍ଣ ଝୁଲିଲେ ଚଳିବ ନା ଏକା ରାଧା ଝୁଲିଲେ ଚଳିବ ନା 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 ଉଭୟ ନହେଲେ ହବ ନେଗେଟିଭ ପଜିଟିଭ ଦୁଇଟା ନହେଲେ ଲାଇଟ୍ ଜଳିବନି ଆଜ୍ଞା ହଁ ପାଣି ପବନ ଦୁଇଟା ନହେଲେ ବଡି ତିଆରି ଦେହଟା ତିଆରି ହବନି ଜଳ ପବନ ଘେନି ଦେହ ଏଠୁ ଅଧିକ ଥିଲେ କ'ଣ ଭାଗବତର ଅଛି ତେଣୁ ଦୁଇଟା ନ ମିଶିଲେ ଶରୀର ତିଆରି ହବନି ଦୁଇଟା ନଥିଲେ ସଂସାର ହବନି ସବୁ ଦୁଇଟା ଗୋଟେ ବିଷ ଗୋଟେ ଅମୃତ ଗୋଟେ ଉଠାଣି ଗୋଟେ ଖସାଣି ଗୋଟେ ରାତି ଗୋଟେ ଦିନ ଗୋଟେ ପାପ ଗୋଟେ ପୁଣ୍ୟ ଗୋଟେ ବିଷ ଗୋଟେ ଅମୃତ ଗୋଟେ ନାରୀ ଗୋଟେ ପୁରୁଷ ସବୁ ପା ଭଗବାନଙ୍କର ଦୁଇଟା ତେଣୁ ସେ ଯାହା ହଉନା କାହିଁକି ରାଧାକୃଷ୍ଣ ଦୁଇ ଜଣ ଯେତେବେଳେ ଏକାଠି ହେଇଯାଇଛନ୍ତି ନା ଏମାନେ ଝୁଲନ୍ତି କି ସୁନ୍ଦର ଆଜ୍ଞା ରାଧାକୃଷ୍ଣ ସେଠି ଝୁଲନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ପହଣ୍ଡି କରିକି ଆଣନ୍ତି ପ୍ରଭୁ ସେଠି ବି ଝୁଲନ୍ତି ଇଏ ସବୁ ଝୁଲେ ଆଉ ଆଙ୍କ ଝୁଲିବା ଦେଖିଲେ ରାଧାକୃଷ୍ଣଙ୍କ ଝୁଲିବା ଦେଖିଲେ ତାଙ୍କ ସେଇ ଝୁଲିବା ଗୀତଟିଏ ଶୁଣିଦେଲେ ଆମ ଭିତରେ ଯୋଉ ମନଟା ନାହିଁ ଆଜ୍ଞା ଅମନକୁ ମନ ବିମନ ସୁମନ ମନ ଯୋଉ ମନଟି ଅଛି ଆ ଭିତରେ ସିଏ ବା ଝୁଲିବ ଆଉ ସିଏ ଯେତେବେଳେ ଝୁଲିବ ଆଉ ଝୁଲି ଝୁଲି କ'ଣ କହିବ ବାବା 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 କେଡ଼େ ସୁନ୍ଦର ଲାଗୁଛି ଏ ଗୀତ ଆସନ୍ତୁ ନା ଶୁଣିବା ଶାନ୍ତି ବାପାଙ୍କୁ କହିବା ଏ ଯୋଉ ଝୁଲଣ କେମିତି ଝୁଲୁଛନ୍ତି ରାଧାକୃଷ୍ଣ କ'ଣ ହଉଛି ଏ ଶରତ ରାସରେ କ'ଣ କରୁଛନ୍ତି ଭଗବାନ ଆସନ୍ତୁ ଟିକେ ଶୁଣିବା ଜୟ ଜଗନ୍ନାଥ ଝୁଲଣ ଦୋଳିରେ ବସି ଝୁଲନ୍ତି ରାଧା କୃଷ୍ଣ ବେନି ଯୁଗଳ ମୂର୍ତ୍ତି ଦେଖରେ ଆହା ଦେଖିଲେ ଲଭିବୁ ଅପୂର୍ବ ଶାନ୍ତି ଝୁଲଣ ଦୋଳିରେ ବସି ଝୁଲନ୍ତି ରାଧା କୃଷ୍ଣ ବେନି ଯୁଗଳ ମୂର୍ତ୍ତି ଦେଖରେ ଆହା ଦେଖିଲେ ଲଭିବୁ ଅପୂର୍ବ ଶାନ୍ତି ଦେଖରେ ଆହା ଦେଖିଲେ ଲଭିବୁ ଅପୂର୍ବ ଶାନ୍ତି
तटे पीत बसन मन मोहिनी मन मोहन कटि तटे पीत बसन मन मोहिनी मन मोहन गोटे मदन नुहति समान कि सुंदर दिशे श्यामल कांति देखरे आहा देखिले लभी बुअ पूर्व शांति देखरे आहा देखिले लभी बुअ पूर्व शांति चाहानी सब जानी पुणी न थाए जानी कृष्ण नाम रासे अमृत परासे काईले मन तु पाइबु मुक्ति देखरे आहा देखिले लभीबु अपूर्व शांति बा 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 जमी गला शांति बाबा सतरे जमी गला अच्छा शांति बाबा गोटे कथा पचारिबे आपण पंचुक करंती पंचुक आज्ञा आज्ञा व्रत करंती पंचुक नै व्रत नै मु त केबे आइस खाए नै हां माने आदो आमिस खांती ना अरे सिकंदु आज्ञा हां हां ठीक अछि हां काटि वस्ते एमिति मोर पळाए बिना आइस रे हां किंतु पांच दिन प्याज रसुन खाए नै पांच दिन प्याज रसुन भी खांती नै पांच नहले आउ सब दिन प्याज रसुन खांती आमिस खांती नै কিন্তু পাঁচ দিন তা পিয়াজ রসুন বি বন্ধ আরে বা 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 যা হো ঘরে ঘরে সব নাই ঘরে সমস্তে সমস্তে এই মাস সারা আইস ঘরে পশে না পাঁচ দিন আমি অরুয়া খাও নলে আমার ঘর পাখে এলে অনন্ত বাসুদেব মন্দির পবড়া খাও আচ্ছা শান্তি বাবা আর গোটে কথা পচারিবি আপনি যদি গীত এই সঙ্গীত জগতকে ন আসতে কোণ করতে বলে ভাবিছেন প্রভু গোটিয়ে জন্ম দিয়ে থাকে মতো মত্য মন্ডলের মো প্রভুঙ্কর যেকোনসি সেবার গোটে নিয়োজিত রয়ে থাকে বাহ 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 মানে মূলঠু ব্রত যে মু প্রভুঙ্ক সেবারে রইবি প্রভুঙ্ক কামেরে রইবি আজ্ঞা এমিতিরে গীত গাইকি প্রভুঙ্ক কাম করছি নলে আউ যে কোনছ ওটা ঠাকুর কাম করতা তান্তি আজ্ঞা ধন্যবাদ বহুত বহুত ধন্যবাদ আপনকু বহুত ধন্যবাদ এই মনপ্রতি সমত রইবা দরকার হ্যাঁ কোন কইবে আজ্ঞা কিছু লোক আছন্দি চন্দনতি লোক মুটে মাদবে নি কি মন্দিরে পলাইবে মন্দিরে যাই বসিবে ঠিক নীতি হেলা বেলকু ঠাকুর যে নীতি হবে যাই বসিবে চেকা মাড়ি বসি গেলে খলিটি পড়িলা খলিটি খিচিতি সরি গলা তে প্রভু আসছি মু কে কোয়াড়ে আইথল কোয়াড়ে আইথল বাবু যদি আইথল মন্দিরে টিকে খরগা খরগি করে দিও দুইটা ফুল তোলি দিও ঠাকুর বাসন্দিটা মাদিও নাই বসি গলে খাই দেলে চাললে নাই আজ্ঞা সিয়ে নুহ দেখন্তু শান্তি অপাঙ্কর মূল ঠু মন কোন যদি গীত সঙ্গীত জগতরে মন থাকে প্রভুঙ্কর যেকোনসি গোটে সেবারে থাকে সেবা কলে বাসিব আউ বাসুচন্তি মধ্যে শান্তি বাবা আমার সারা ওড়িশার বাসুচন্তি এ বাসনা সবুদিনে মো কুতাও না কোন আছে আজ্ঞা জীবনর মূল্য কিয়ে কইব আজি অছন্তি কালি নাহান্তি কিয়ে কইব আজ্ঞা বাসনাটা সবুদিনে থিব এভলিয়া বাসনা যদি নথিব আউ কোন হব বাসিব যে আজ্ঞা কথা রইলানি তেনে পঞ্চুক কথা আউ গোটিয়ে কথা বাকি অছি এ বহু সইছি ওলি কড়রে কোণ হব তাপরে এ বহু কোণ ডাকিবে মতকে লাগুনি শাশু বাড়াইছি ডাকিব কি মো তাহলে বহুকু যদি ন ডাকিবে এ বহুটা কোণ ওলি কোণে পড়ি পড়ি মরজিব না এ বহু পাই কিছু গোটে মহত কাম হব পুণি আজি পঞ্চুক একাদশী একাদশী ব্রত আজি মহাব্রত বড় একাদশী পুণি এ বহু কোণ সেমতি রইলা না এ রাজা রাণীকর কিছু ঘটনা তাঙ্ক সহিত জোড়া গলা কোণ হলা তাপরে এতিকি বেলে সে রাজ্যর যে রাজা এবং রাণী এ দুইজন যাক ভারি পবিত্র আত্মা আজ্ঞা টিকে মন দেখি শুনন্তু না দেখন্তু এই যে বহুটা শৈছি ওলি কড়ে সে রাজ্যর রাজা এবং রাণী মহাপবিত্র পুণ্যবান রাজা পুণ্যবতী রাণী এমানে করতে পঞ্চুক ব্রত
ଏଇଟା ସୁନ୍ଦର ପଞ୍ଚୁକ ବ୍ରତ ଏମାନେ କରନ୍ତି ଏବଂ କଲାବେଳେ ହଠାତ୍ ଯେଉଁ ଏଇ ଏକାଦଶୀ ଦିନ ରାଜା ମରିଗଲେ, ଯଦି ରାଜା ମରିଗଲେ ରାଣୀ କାନ୍ଦିଲେ, ରାଣୀ ଚିନ୍ତା କଲେ ମୋ ସ୍ୱାମୀ ଯଦି ଚାଲିଗଲା ମୁଁ ରହି କ'ଣ କରିବି। ସତୀର କର୍ତ୍ତବ୍ୟ ଏହି ପତି ଭକ୍ତି ଯଦି ଥାଇ ପତି ବିନୁ ଅନ୍ୟ ଗତି ନ ଜାଣ ଏ ଗତି ମୁକ୍ତି ପଥ ସେହି। କହିଲା ମୋ ସ୍ୱାମୀ ତ ନାହିଁ, ମୋ ଜୀବନରେ ମୂଲ୍ୟ କ'ଣ? ତେଣୁ ଚିନ୍ତା କଲା ସ୍ତ୍ରୀ ଯେ ମୁଁ ମୋ ସ୍ୱାମୀର ଦେହ ସହିତ ମୁଁ ମଧ୍ୟ ଅଗ୍ନିକୁଣ୍ଡରେ ଝାସ ଦେବି। ଏତିକି ଚିନ୍ତା କରି ଯେତେବେଳେ ଅଗ୍ନିକୁଣ୍ଡକୁ ଝାସ ଦେବାକୁ ଯାଏ, କହିଲା ଆଚ୍ଛା ମୋ ସ୍ୱାମୀ ତ ପଞ୍ଚୁକ ବ୍ରତ କରନ୍ତି ନାହିଁ, ମୁଁ ତ କରେ। ଯଦି ମୋ ସ୍ୱାମୀ ମରିଗଲା ପରେ ମଧ୍ୟ କାଳେ ତାଙ୍କୁ ସ୍ୱର୍ଗଲୋକରେ ଜାଗା ନ ମିଳିବ, ତେଣୁ ସ୍ତ୍ରୀ ଚିନ୍ତା କଲା, ହାତରେ ଟିକେ ପାଣି ଧରିକି ରାଣୀ କହିଲେ, ହେ ଧର୍ମ ଦେବତା, ପଞ୍ଚୁକ ବ୍ରତ ମୁଁ ଜୀବନ ସାରା କରିଛି, ଯଦି ଏ ପଞ୍ଚୁକ ବ୍ରତର କିଛି ମହତ୍ଵ ଥାଏ, କିଛି ପୁଣ୍ୟ ଥାଏ, ତାହେଲେ ମୁଁ ଯେତିକି ପୁଣ୍ୟ କରିଛି ମୋ ପୁଣ୍ୟରୁ ଅଧା ପୁଣ୍ୟ ମୋ ସ୍ୱାମୀଙ୍କୁ ଦିଆଯାଉ। ଦେଖନ୍ତୁ ସ୍ତ୍ରୀ ଦାନ କରିଦେଲା ତା ପୁଣ୍ୟରୁ ଅଧା ପୁଣ୍ୟ ତା ସ୍ୱାମୀକୁ। ଏ ମା ମାନେ ତମେ କହ କ'ଣ ଆମେ ଦାନ କରିଦେଲେ ହବନି? ହବନି ଆଜ୍ଞା, ହବନି। କାହିଁ କହିଲେ, ସ୍ୱାମୀ ଯେତେ ପୁଣ୍ୟ କରିବ ସ୍ତ୍ରୀ ପୁଣ୍ୟ ନ କରିକି ମଧ୍ୟ ବାଡ଼େଇକି ଅଧା ଭାଗ ନବ ତା ସ୍ୱାମୀ ପୁଣ୍ୟରୁ। ହଁ, କିନ୍ତୁ ସ୍ୱାମୀ ଯେତେ ପାପ କରିବ ସ୍ତ୍ରୀ ଟିକିଏ ବି ନବନି। ନା, ଟିକିଏ ସ୍ୱାମୀ ଯେତେ ପାପ କରିବ ତା ନିଜେ ଭୋଗିବ, କିନ୍ତୁ ସ୍ୱାମୀର ପୁଣ୍ୟରୁ ତା ଧର୍ମରୁ ସ୍ତ୍ରୀ ଅଲବତ୍ ଅଧା ନବ। ସ୍ୱାମୀ ବହୁତ ପାଠ ପଢ଼ିଲା, ବହୁତ ପାଠ ପଢ଼ିକି ଯେଡ଼େ ବଡ଼ ପୋଷ୍ଟକୁ ଯାଉ, ତା ସ୍ତ୍ରୀ ଅଧା ନା, ଅଲବତ୍ ଅଧା, ଯାହା ହେଲେ ବି ଅଧା, କିନ୍ତୁ ପାପରୁ ନବନି ଭାଗ। ତ ନାରାୟଣ ଦିନେ ଲକ୍ଷ୍ମୀକି ପଚାରିଲେ, କହିଲେ ଓ ଲକ୍ଷ୍ମୀ। କହିଲା ହଁ ପ୍ରଭୁ। କହିଲା ତମେ କ'ଣ ସବୁ ପୁଣ୍ୟରୁ ସ୍ୱାମୀଙ୍କର ଅଧା ଭାଗ ନେଇଯାଉଛ? ହୋଇ ପାପରୁ ନଉନ, ଯଦି ପୁଣ୍ୟଟା ନବ ତାହେଲେ ପାପଟା ବି ନିଅ। ଲକ୍ଷ୍ମୀ କହିଲେ କେମିତି, ସେଟା କେମିତି ହବ? କହିଲେ କାହିଁ? କହିଲା ମୁଁ ଆପଣଙ୍କର କ'ଣ ନା ପତ୍ନୀ, ଖାଲି ପତ୍ନୀ ନୁହଁ। କହିଲା ଆଉ ତମେ, ମୁଁ ତମର କ'ଣ ମୋତେ କହୁନ। ନାରାୟଣ କହିଲେ ତମ ପରେ ମୋ ପତ୍ନୀ। କହିଲା ହଁ, ଖାଲି ପତ୍ନୀ ନୁହଁ, ମୁଁ ଆଉ ଦୁଇଟା ଅକ୍ଷର ଲାଗିଛି କୁହ। ନାରାୟଣ ହଁ ହଁ, ଧର୍ମ ପତ୍ନୀ। କହିଲା ହଁ ସେଇଆ କହୁନା, ମୁଁ ତମର ନା ଧର୍ମ ପତ୍ନୀ, ମୁଁ ତ ପାପ ପତ୍ନୀ ନୁହେଁ ନା, ପାପ ପତ୍ନୀ କି? କହିଲା ନା। କହିଲା ଧର୍ମ ପତ୍ନୀଟା ମୁଁ ଧର୍ମରୁ ଭାଗ ନେବି, ପାପରୁ କାହିଁ ଭାଗ ନେବି? କହିଲା ହଁ ଠିକ୍ ଅଛି, ତେଣୁ ମନେ ରଖିବା। ଆଉ ହଁ, ପୁରୁଷ କରେ କର୍ମ, ନାରୀର କାନି ପଣତରେ ବନ୍ଧା ହେଇଥାଏ ଧର୍ମ। ଦୁଇଟା ଯାକ କର୍ମ ଧର୍ମ ମିଶିଗଲେ ସେ ଘର ହେଇଯାଏ ବୈକୁଣ୍ଠ। ସତ ଆଜ୍ଞା, ଦେଖନ୍ତୁ ସେ ଘର ବୈକୁଣ୍ଠ ହେଇଯାଏ ଆଜ୍ଞା। କିଏ ଜାଣିଛି କିଏ କେତେବେଳେ ଚାଲିଯିବା, କିଏ କେତେବେଳେ ରହିବା ନ ରହିବା? ଆପଣମାନେ ଥରେ ଚିନ୍ତା କରିକି ଦେଖନ୍ତୁ କ'ଣ ହେଇଛି ଏଠି। ଏ ରାଜା ରାଣୀ ଯେତେବେଳେ, ରାଣୀ ଅଧା ଭାଗ ରାଜାଙ୍କୁ ଦେଇଦେଲେ ଏବଂ ଅଗ୍ନିକୁଣ୍ଡରେ ଝାସ ଦେଲେ, ମରିଗଲେ। ତାପରେ କ'ଣ ହେଲା? ବୈକୁଣ୍ଠପୁରରୁ ରଥ ଆସିଲା, ସ୍ୱର୍ଗରୁ ବିମାନ ଆସିଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ବସେଇଲା, ରାଜା ରାଣୀ ଦୁଇ ଜଣ ବସିଲେ ବିମାନରେ। ବିଷ୍ଣୁଙ୍କ ଦୂତମାନେ ଠିଆ ହେଇଛନ୍ତି, ହଳଦିଆ ପଗିଡ଼ି ବାନ୍ଧିଛନ୍ତି ମୁଣ୍ଡରେ, ଯମଦୂତଙ୍କ ମୁଣ୍ଡରେ କଳା ପଗିଡ଼ି, ବିଷ୍ଣୁ ଦୂତଙ୍କ ମୁଣ୍ଡରେ ହଳଦିଆ ପଗିଡ଼ି। ହଁ, ବିଷ୍ଣୁ ଦୂତମାନେ ଦୁଇ ଜଣ ଠିଆ ହେଇଛନ୍ତି। ମା ଆସନ୍ତୁ ସ୍ୱର୍ଗକୁ, ବିଷ୍ଣୁ ଲୋକକୁ ଯିବେ, ଆପଣ ପଞ୍ଚୁକ ବ୍ରତ କରିଥିଲେ, ଆପଣଙ୍କ ସ୍ୱାମୀ ଆପଣଙ୍କ ଅଧା ଭାଗ ନେଇଛନ୍ତି, ଚାଲନ୍ତୁ ଯିବା। ଦୁଇ ଜଣ ଯାକ ରଥରେ ବସିଲେ, ବିଷ୍ଣୁ ଦୂତ ମାନେ ରଥକୁ ଉଠେଇଲେ ଉପରକୁ, ଚାଲିଲା ରଥ। ଅଳ୍ପ ବାଟ ଯାଇଛି ଆଜ୍ଞା, ରଥ ପୁଣି ତଳକୁ ଖସିଲା। କହିଲେ ଇରେ ରଥ କାହିଁ ତଳକୁ ଖସିଲା? ରାଣୀ ବୁଝିପାରୁନାହାନ୍ତି, ବିଷ୍ଣୁ ଦୂତଙ୍କୁ ପଚାରିଲେ ରଥ ତଳୁ କାହିଁ ଗଲା, ଏଇ ତ ବିଷ୍ଣୁ ଲୋକକୁ ଯିବା କଥା ନା, ତଳୁ କାହିଁ ଗଲା? ତ ବିଷ୍ଣୁ ଦୂତ ମାନେ କହିଲେ ଆପଣଙ୍କର ପୁଣ୍ୟ ରୂପକ ପେଟ୍ରୋଲ ଯେତିକି ସେ ଗାଡ଼ିରେ ପଡ଼ିଥିବ ଗାଡ଼ି ସେତିକି ବାଟ ଯିବ। ଭୁଲ କି ଆଜ୍ଞା? ଆପଣମାନେ କହିବ କ'ଣ ଏମିତି କଥା? ହଁ ଆଜ୍ଞା, ଆପଣଙ୍କର ପାପର ପେଟ୍ରୋଲଟା ଯେତିକି ଥିବ ସିଏ ସରିବା ପର୍ଯ୍ୟନ୍ତ ସେ ଗାଡ଼ି ଚାଲୁଥିବ ନା, ଏଗୋଟେ ଇନ୍ଧନ ନ ପାଇଲେ ଗାଡ଼ି ଚଲିବ କି? ଏଇଟା ଗୋଟେ ଗାଡ଼ି ନା। ରାଣୀ କହିଲେ ବୁଝିପାରିଲିନି। କହିଲେ ଆପଣଙ୍କର ପୁଣ୍ୟ ଯେତିକି ଥିଲା, ଆପଣ ଏକୁଟିଆ ଯଦି ଯାଇଥାନ୍ତେ ସ୍ୱର୍ଗ ପର୍ଯ୍ୟନ୍ତ ହେଇଯାଇଥାନ୍ତା, କିନ୍ତୁ ଆପଣଙ୍କ ପୁଣ୍ୟରୁ ଅଧା ଆପଣଙ୍କ ସ୍ୱାମୀକି ଦେଇଦେଇଛନ୍ତି, ତେଣୁ ଆଉ ଅଧା ପୁଣ୍ୟରେ ଯେତିକି ବାଟ ଯିବା କଥା ସେତିକି ବାଟ ଗଲା, ଆଉ ଅଧିକ ଯାଇପାରିବନି, ତଳୁ ଖସିବ। ଦେଖନ୍ତୁ ବିଚାର କେମିତି। ତାହେଲେ ଉପାୟ କ'ଣ ଅଛି? ଆମେ ମୋ ସ୍ୱାମୀର ମୋର ଆମେ ଯିବୁ କେମିତି? ଏଇଠି ବିଷ୍ଣୁ ଦୂତ ମାନେ କହିଲେ ଗୋଟିଏ ବାଟ ନା କ'ଣ ନା, ତମ ରାଜ୍ୟ ଭିତରୁ ଜଣେ ଯଦି କେହି ଏକାଦଶୀ ବ୍ରତ କରିଥାଏ ସିଏ ଯଦି ଛୁଇଁ ଦେବ ଏ ରଥ ଚାଲିବ, ସ୍ୱର୍ଗକୁ ଯିବ। ରାଜା କହିଲେ ଠିକ୍ ଅଛି, ରାଣୀ କହିଲେ ସବୁଆଡ଼େ ଘୋଷଣା କର। ଚାରିଆଡ଼େ ଘୋଷଣା କରାଗଲା। କ'ଣ ଘୋଷଣା ନା, କିଏ ଏକାଦଶୀ ବ୍ରତ କରିଛ ରାଜ୍ୟ ସାରା? ଏକାଦଶୀ ବ୍ରତ କ'ଣ ଆମେ ଜାଣିନୁ, କେହି ଜାଣିବି ନାହାନ୍ତି। କହିଲା କ'ଣ କରିବା ଏକାଦଶୀ? ଆରେ କେହି ତ କରିନାହାନ୍ତି, କ'ଣ କରିବା?
ए नागरा जेतेबेले दिया गला ए बहुर ससुर जो साधव ये साधव चिंता कला कला अरे मो बहुटा तो नाई देखिया खोजे सानु बहु को सानु बहु ओली कोडे सोई आलमा तू केबे तू सोइलुनी कला बापा काली ठो नु पर दिन तू सोइलिनी मोठी को खाइचू ना किछि खाइनी कला ये तो एक रकम एकादशी हला किरे दिन रे किछि खाइनी राती रे किछि खाइनी ये गोटे रकम एकादशी हला आगे गोटे लोक गोटे बोझरे बोझे खई धरि की जाउथला ठाकुरंग पाकु खई बोझटा समर्पण करकि भोग लगे कि आसिबो ये बाटरे गला उल गोटे जोर पवन आइला खई तो पवन को जा हुए खई आगे धान खई ये जोर पवन टाइला ता मुंडुरु खई उडा सब उडीकि पळैला उडी पळकला आहा ठाकुरंग पाखरे ने भोग लगे थांती उडी गला आउ तो गोटे कि खई आणि कि जाइ हो ने कहला हां प्रभु समर्पण मस्तु प्रभु समर्पण मस्तु माने तू उडू था प्रभु तमे पाऊ था काई ना मु त गोटे गाटे नै तो भरे ठिया बोल जो बटरल तो हे जीवा कथा कोन करिया फु सानो बहु कहिला कहला बापा हां मु दिदिन हला उपास मते बाडे कि मा पर एठी सुवाई दैछन मु एठी पड़ी छी कहला आसिलु मा देखिया तू छुइलु तू तो उपास रे छु काले एकादशी रे काम लागियो आइलु मा ये बहु को जतले डाकी कि आनिले राणी कहिले कहले सुना जदि छुई दबो ताले ए रथ स्वर्ग को जीव स्वर्ग को गले आमे दि जण जीव तमे छुओ ना तमे सतरे एकादशी व्रत करिच मा राणी पचारले बहु कहला एकादशी व्रत कोन मु जाननी आज्ञा गोटे निया रड़ आपण जानी नाहंती एटा निया रड़टे तापर हाथ पके देबे हाथ फटका हबो ना नै हबो जानी चंती एटा निया रड़टे हाथ पके देबे हाथ फटका हबो ना नै हबो न जानी कि छुइले निया जानी कि छुइले निया अंधार रे खाइले गुड़ आलुआ रे खाइले गुड़ जोटी तारटे कटी जाइथिबो इलेक्ट्रिक तारु आपण अजाणत रे हाथ मार दियंतु सक मारिबो जानी कि हाथ मारले भी सक मारिबो तनु अजाणत रे हेले पाप जानत रे हेले भी पाप देखंत कोन हला अरे मा तू उपास उपवास अछु ना हां अछि एकादशी व्रत कोन करबा छुइलु देखिया बहु आसिला जेतले रथटिकु प्रभु लक्ष्मी नारायण इमिति चिंता करी जेतले रथटिकु छुइ देला आज्ञा देखंतु पंचुक व्रतर महत्व कोन ए रथ उठिला आकाश जेतले आकाश को उठिला राणी से स्वर्गरु थाइके धन्य धन्य कहिले धन्य रे बहु धन्य ए साधव घर को जेतिके धन संपत्ति दरकार सब दै दियो साधव कहला मो सात बहु भितर एटा सुना लागि बहु सासु आसिकी कानी रे मुह पछिदला काई कि जो सासु बाडौथला मुह पछिला काई कहले धन पाइला धन न पाइला आज्ञा किछि होबनी धन करे दानी धन करे मानी ज्ञानी करि पारे धन धने बढे ठाणी धने बढे आनी धन रो सेवक जन हैं सब पा मूल रे धन धन दे देला बहु सुना बहु हेला किंतु ना आमे इतरु बुझिले कोन आमे पाइले कोन आमे एया पाइले एकादशी व्रत अजाणतरे करिकि जदि जणे लोक स्वर्ग को पठे दे पारिला आमे जदि जानी जानी एकादशी व्रत करंति बापा माने चिंता करले अमर केते केते पुण्य हे जीव जाहा उना कहिकि ये होचि पुण्य रो कथा पुण्य पंचुक रो कथा आ ये पुण्य पंचुक हां सकाळु गाधेबाटा भारी कष्टदायक आज्ञा बहुत कष्ट हुए सकाळु गाधेबा हां किंतु पंचुक रो तो सकाळु गाधेबा ना ये जो शीत दिन रे सकाळु सकाळु गाधेबा सकाळु सकाळु थर थर हेकि गाधेबा आ शीत रे पंचुक व्रत पालन करबा ए शीत रे ए कथाटा कोन मु कथा रे से ना कहूची मो सुभाष भाई गीत रे बढिया गाई दियंते भाई दया करे गांव तो ना टिके शीत दिन रे जो किमिति कोन ठाकुर डाकंदी किमिति कोन टिके हाँ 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 आऊ जाऊ ना कहीं भाई गांत ना पदे आम उठिए समस्त शुणत दर्शक दर्शक मान अन सुभाष दास मुह को पा शीत आहा कनकनियालो नुआ नुआ शीत आहा कनकनियालो कातिकरे बुड़ दबा कातिकरे बुड़ दबा सुना पानियालो नुआ नुआ शीत आहा कनकनियालो नुआ नुआ शीत आहा
ପାଣି ଘାଟରେ ପୁଣି ବାଲୁକା ଦିଅ ଗଢ଼ି କହିଲି ଦଣ୍ଡବତ କରିବା ହାତ ଯୋଡ଼ି ବାଲି ଦିଅ ଦାରୁ ଦିଅ ବାଲି ଦିଅ ଦାରୁ ଦିଅ ଏକା ମାଧିଆ ଲୋ ନୂଆ ନୂଆ ଶୀତ ଆହା କନକ ନିଆ ଲୋ ନୂଆ ନୂଆ ଶୀତ ଆହା ପାଣି ତ ଥଣ୍ଡା ଥଣ୍ଡା ଦେହ ତ ତୁରୁ ତୁରୁ ମଙ୍ଗଳ ଆଳତିରେ ଦେଖିବା ମହାପୁର କେଡ଼େ ବେଗି ଅପହୁଡ଼ କେଡ଼େ ବେଗି ଅପହୁଡ଼ ନବ ଘନିଆ ଲୋ ନୂଆ ନୂଆ ଶୀତ ଆହା କନକ ନିଆ ଲୋ ନୂଆ ନୂଆ ଶୀତ ଆହା କାର୍ତ୍ତିକ ମାସ ପରି ପବିତ୍ର ମାସ ନାହିଁ ମାସେ ବୁଡ଼ ପକେଇ ବର୍ଷକ ପାପ ଧୋଇ ଜୀବନକୁ କରିଦବା ଜୀବନକୁ କରିଦବା ଚନ୍ଦ୍ର ଉଦିଆଲୋ ନୂଆ ନୂଆ ଶୀତ ଆହା କନକ ନିଆଲୋ ନୂଆ ନୂଆ ଶୀତ ଆହା କନକ ନିଆଲୋ କାର୍ତ୍ତିକରେ ବୁଡ଼ ଦବା କାର୍ତ୍ତିକରେ ବୁଡ଼ ଦବା ସୁନା ପାଣି ଆଲୋ ନୂଆ ନୂଆ ଶୀତ ଆହା କନକ ନିଆଲୋ ନୂଆ ନୂଆ ଶୀତ ଆହା କନକ ନିଆଲୋ ନୂଆ ନୂଆ ଶୀତ ଆହା ନୂଆ ନୂଆ ଶୀତ ଆହା ଭାଇ କନକନିଆ କଣ କନକନିଆ ମାନେ ଶୀତଟା ପ୍ରଥମେ ଯେତେବେଳେ ଦେହରେ ଲାଗିଯାଏ ସେତେବେଳେ କନକନ ହେଇଯାଏ ଗୋଟେ ମାନେ କନକନ ଛନ୍ଛନ୍ ହେଇଯାଏ ଗୋଟେ ଆଚ୍ଛା ସୁଭାଷ ଭାଇ ଗୋଟେ କଥା ପଚାରନ୍ତି ପଚାରନ୍ତୁ ଆପଣ ଭଦ୍ରକ ଜିଲ୍ଲା ଲୋକ ଆଜ୍ଞା ନାଇଁ କି ଭଦ୍ରକ ବାସୁଦେବପୁର ସେପଟେ ସେ ଯୋଉ ସେ ମାନେ ଚାନ୍ଦବାଲି ଯାହୁନା କାହିଁକି ଆପଣ ସେପଟେ ତ ଆପଣ ତ ନଦୀ ନାହିଁ ଭଦ୍ରକ ପାଖାପାଖି ସେଠି ନଦୀ ଆପଣ ଭଦ୍ରକ ଇଏ ଉପରେ ନଦୀ ତ ନାହିଁ ବିଶେଷ ହଁ ବୈତରଣୀ ନଦୀ ଅଛି ବୈତରଣୀ ନଦୀ ତ ଏଇଠୁ ଆଗରପଡ଼ା ଠୁ ଇଆଡକୁ ଆସିଛି ନା ଚାନ୍ଦବାଲିରେ ଚାନ୍ଦବାଲିରେ ଘର ଚାନ୍ଦବାଲି ହଁ ତାହେଲେ ପଞ୍ଚୁକରେ ବୁଡ଼ ଫୁଡ଼ ପକଉଥିବେ ଆରେ ବାପରେ ପଞ୍ଚୁକରେ ଆମେ କହନ୍ତୁ ନା ଟିକେ ଶୁଣିବା କଣ ପଞ୍ଚୁକ ଆଜ୍ଞା ପଞ୍ଚୁକରେ ଆମେ ସବୁ କଣ କରୁ ଭୋର ଭୋର ଚାରିଟା ବେଳେ ତେଲ ଫେଲେ ଘଷିକି ବାଡ଼ିରେ ପୁରା ମୁଁ ତ ପହଁରାରେ ପୁରା ଏକ୍ସପର୍ଟ ମୁଁ ଡେଇଁ ପଡ଼େ ନଈକି ନଈରେ ଯଦି ପାଣି ଥାଏ ମୁଁ ନଈ ଭିତରେ ଯେଉଁ ଜାହାଜ ବନ୍ଧା ହଉଥିଲା ଆଗରୁ ତାକୁ କହନ୍ତି ବୟାଁ ବୋଲିକି ଲୁହାରେ ଗୋଟେ ବଡ଼ଟା ଭାସୁଥାଏ ସେ ଲୁହାରେ ଭାସୁଥିବା ବୟାଁ ଉପରେ ଯାଇକି ଏଉଠୁ ପହଁରି ପହଁରି ତା ବୟାଁ ଉପରେ ଯାଇକି ମୁଁ ବସେ କିଛି ସମୟ ପୁଣି ସେଇଠୁ ଡେଇଁକି ସେଠି ଆର ପୁଳକୁ ଯାଏ ତାପରେ ଫେରିଲା ବେଳକୁ ଆଉ ପହଁରିକି ଆସେନି ଡଙ୍ଗାରେ ଫେରି ଆସେ ତାହେଲେ ବ୍ରତ ନୁହଁ ଖାଲି ପହଁରିବାକୁ ଯାଏ ଭାଇ ଆଜ୍ଞା ଆଜି ହଉଛି ଏକାଦଶୀ ଆଜ୍ଞା ପୂର୍ବ ଜନ୍ମର କିଛି କର୍ମ ନଥିଲେ ସଂସ୍କାର ନଥିଲେ ବା ପୂର୍ବ ଜନ୍ମରେ କିଛି ଧର୍ମ ନଥିଲେ ମଣିଷ ଏ ଜନ୍ମରେ କିଛି ବି କାମ କରିପାରେନି ଦେଖନ୍ତୁ ଦିନେ ଭଗବାନ କୃଷ୍ଣଙ୍କୁ ମା ସତ୍ୟଭାମା ପଚାରିଲେ ମୁଁ ଆପଣଙ୍କୁ ପଞ୍ଚୁକ ବ୍ରତ ବହିରୁ ସେ କଥାଟି କହୁଛି ଭଗବାନ କୃଷ୍ଣଙ୍କୁ ମା ସତ୍ୟଭାମା ପଚାରିଲେ କହିଲା ଠାକୁରେ ଗୋଟେ ଖୁସି ମୁହୂର୍ତ୍ତ ଥାଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଖୁସି ମୁହୂର୍ତ୍ତ ବେଳେ ସତ୍ୟଭାମା ପଚାରିଲେ କହିଲେ ଠାକୁର ଗୋଟେ କଥା କହନ୍ତି ନା ମୋତେ ଟିକେ ବୁଝେଇ ଦିଅନ୍ତନି କୃଷ୍ଣ କହିଲା ହେ ତମ ପାଖରୁ ତ ମୁଁ ବୁଝୁଛି ତମକୁ ମୁଁ କ'ଣ ବୁଝେଇବି ଆଜ୍ଞା ଯୋଉ ଅଷ୍ଟ ପାଟବଂଶୀ ନଥିଲେ କୃଷ୍ଣଙ୍କର ଆଠଟି ଯାକ ସ୍ତ୍ରୀ ଏ ସମସ୍ତଙ୍କ ଭିତରୁ ସତ୍ୟଭାମାର ଟିକିଏ ଗର୍ବଡ଼ ଭାବଟା ଅଧିକ କାହିଁ କହିଲେ ଅଧିକ କହିଲି ନା ଯୋଉଠି ଧନ ଥାଏ ସେଠି ଗର୍ବଟା ଆପେ ଆପେ ବଢ଼ିଯାଏ କିଛି
କିଛି ନଥିବ ଲୋକଟା ଭିକ ମାଗି ଖାଉଥିବ ଗୋଟେ ଲଟେରୀ ଉଠିଲା କୋଟିଏ ଟଙ୍କା ପାଇଗଲା ତା ପରଦିନ ସକାଳେ ତା ହାତଟା ଏମିତି ଟିକେ ଚଉଡ଼ା ହେଇଯିବ ଏମିତି ସେଠୁ ଏମିତି ଚାଲିବା ଆରମ୍ଭ ହେବ ଯେ ତା ପାଖକୁ ଆସିବେ ଆଜ୍ଞା ଭାଇ ଭଲ ଭାଇ କ'ଣ କହୁଛୁ ଟିକେ ସମ୍ମାନ ଦେଇ କଥାବାର୍ତ୍ତା କର କାହିଁକିନା ପଇସା ସବୁ ଦେଇଦିଏ ଆଜ୍ଞା ଯଶ୍ୟାସ୍ତି ଭିତ ସହନର କୁଳୀନ ସହ ପଣ୍ଡିତ ସହ ଶ୍ରୁତବାନ ସହ ଗୁଣଜ୍ଞ ସହେବ ବକ୍ତା ସହ ଚ ଦର୍ଶନୀୟ ସର୍ବେ ଗୁଣା କାଞ୍ଚନ ମାଶ୍ରୟନ୍ତି ସବୁ ଗୁଣ ଗୁଡ଼ାକ ଧନର ଅଧୀନରେ ଥାଏ ମୋ ପାଖରେ ଧନ ନାହିଁ ନା ଆଜ୍ଞା ମୋ ପାଖରେ ଯେତେ ଗୁଣ ଥାଉ କିଏ ପଚାରିବ ମୋତେ କହୁନାହାନ୍ତି ଆଜ୍ଞା ଯଦି ଗୁଣ କମ୍ ଥାଏ ମଧ୍ୟ ଦେଖିବାକୁ ଅସୁନ୍ଦର ହେଇଥାଏ ମଧ୍ୟ ସେ ସମସ୍ତଙ୍କର ଦର୍ଶନୀୟ ବସ୍ତୁ ପାଲଟି ଯାଇଥାଏ ଯଦି ତା ପାଖରେ ଧନ ଥାଏ ନାଇଁ କି ଆଜ୍ଞା କହୁନାହାନ୍ତି ମୁଁ କ'ଣ ମିଛ କହୁଛି ଆପଣ ନିଜେ ଅନୁଭବ କରୁନାହାନ୍ତି ଠିକ୍ ସେଇଭଳି ସତ୍ୟଭାମା ପାଖରେ ଧନ ଥିଲା କ'ଣ ଧନ ନା ଯେଉଁ ଶ୍ୟମନ୍ତକ ମଣି ଯିଏ ଦିନକୁ 100 ଭାର ସୁନା ଦିଏ ସେଇଟା ସତ୍ୟଭାମାଙ୍କ ପାଖରେ ଥିଲା ତାଙ୍କ ବାପା ଶକ୍ରାଜିତ ତାକୁ ଝିଅକୁ ଯୌତୁକ ହିସାବରେ ଦେଇଥିଲେ ଏବଂ ଦିନକୁ 100 ଭାର ସୁନା ସେ ଶ୍ୟମନ୍ତକ ମଣି ଦେବ ତେଣୁ ସବୁଠୁ ଅଧିକ ଧନ ସତ୍ୟଭାମା ପାଖରେ ତେଣୁକରି ସତ୍ୟଭାମାଙ୍କୁ ସମସ୍ତେ ଭଲ ପାଆନ୍ତି ଭୟ ବି କରନ୍ତି କିନ୍ତୁ ଭଗବାନ କ'ଣ ଧନକୁ ଭଲ ପାଆନ୍ତି କି ଆଜ୍ଞା ଭଗବାନ ପା ଭିତରେ ଥିବା ସେ ଜିନିଷଟିକୁ ଭଲ ପାଆନ୍ତି ମୋତେ କେତେ ପରିମାଣରେ ଡାକୁଛି ହୃଦୟରୁ ଡାକୁଛି ନା ବାହାରୁ ଡାକୁଛି ଦେଖନ୍ତୁ ସତ୍ୟଭାମା ଦିନେ ପଚାରିଲେ କହିଲେ ଠାକୁର ଗୋଟେ କଥା କହନ୍ତି ନା କ'ଣ ମୁଁ ମୋ ପାଖରେ ଧନ ବହୁତ ଅଛି କ'ଣ କେମିତି ଅଛି ମୁଁ ସେ କଥା କହୁନି ମୋର ମୁଁ କ'ଣ ପୂର୍ବ ଜନ୍ମରେ ଏମିତିଆ ଭଲ କାମଟେ କରିଥିଲି ଯେ ତମ ଭଳିଆ ସ୍ୱାମୀଟେ ମୁଁ ପାଇଲି ହଁ ନାରୀମାନେ ଖୋଜନ୍ତି ନା ଆଜ୍ଞା ପ୍ରତ୍ୟେକ ଝିଅ ଖୋଜେ କ'ଣ ସବୁ ସବୁବେଳେ ନୁହେଁ ଆଜ୍ଞା ଗୋଟେ ଶ୍ଳୋକ କହୁଛି କନ୍ୟା ବରେ ଏତେ ରୂପ ଝିଅଟି ଚିନ୍ତା କରେ ମୁଁ ଯୋଉ ସ୍ୱାମୀର ହାତ ଧରିବି ତାର ଧନ ଥାଉ ନଥାଉ ତାର ରୂପଟି ଭଲ ହେଇଥାଉ ମାତା ବି ତମ ଝିଅର ମା ଚାହେଁ ମୋ ଝିଅକୁ ମୁଁ ଯାହା ସାଙ୍ଗରେ ବାହାଘର କରିବି ନା ତ ରୂପ ଯାଇଥାଉ ଚଳିବ ମୋ ଝିଅର ମୋ ଜୁଇଁରେ ଯିଏ ପୁଳା ଟଙ୍କା ଥାଉ ମୋ ଝିଅ ମୋ ଚିନ୍ତା କରିବ ମୁଁ ମୋ ଝିଅ ଚିନ୍ତା କରିବିନି ପିତା ଶ୍ରୁତମ ଝିଅର ବାପ ଚିନ୍ତା କରେ ମୋ ଜ୍ୱାଇଁ ଝିଅ ହବ ଧନ ଯାହା ଥାଉ ଚଳିବ ରୂପ ଯାହା ଥାଉ ଚଳିବ କିନ୍ତୁ ତା ଟିକେ ଖାତିରି ଥାଉ ସେ ଏରିଆରେ ହଁ ମୁଁ ଯେତେବେଳେ ସେ ରାସ୍ତାରେ ଚାଲିଯାଉଛି ଆରେ ସେ ଅମୁକୀ ବୁଢ଼ା କିଏ ହେ ସେ ଅମୁକୀ ବାବୁଙ୍କର ଶ୍ୱଶୁର ପରା ହଁ ସତେକି ଆଜ୍ଞା ନମସ୍କାର ମୁଁ ସେ ଆପଣଙ୍କ ଜ୍ୱାଇଁର ସାଙ୍ଗ ଖାତିରି ସମ୍ମାନ ଆଉ ବାନ୍ଧବା କୁଳ ମିଛନ୍ତି ବନ୍ଧୁ ବାନ୍ଧବ ମାନେ କହିବେ ଆମ କୂଳରେ ଝିଅଟା ଯାଉ ସେ ବର ଯାଉ ତାହେଲେ ଆମେ ଯୋଉ କୂଳ ସେଇ କୂଳରେ ଯାଉ ମିଷ୍ଟାର୍ଣ୍ଣ ମିତରେଇ ଜନାହା ଆଉ ଯୋଉ ଲୋକମାନେ ରହିଲେ କହିଲା ଛାଡ଼ ମୋ ଭାଇ ତା ଝିଅ ଯୋଉଠି ବାହାହଉଛୁ ବାହା ହଉ ଆମର କ'ଣ ଗଲା ହେ ଆମକୁ ପେଟେ ପେଟେ ଖାଇବାକୁ ଦେଇଦେଲେ ଶୈଳା କଥା ତାର ଖାଦ୍ୟଟା ଭଲ ହେଇଥିବା ଦରକାର ନାଇଁ ଆଜ୍ଞା କଥା ସେଇଆ ନୁହଁ ବାସ୍ତବ କଥା ସତ୍ୟଭାମା ପଚାରିଲେ କହିଲେ ଠାକୁରେ କୁହ ନା ମୁଁ କ'ଣ ପୂର୍ବ ଜନ୍ମରେ ଭଲ କାମଟେ କରିଥିଲି ଯେ ଯେଉଁଥିପାଇଁ ଆପଣଙ୍କ ଭଳିଆ ସ୍ୱାମୀଟେ ପାଇଲି ଲୋକମାନେ କହନ୍ତିନି ଝିଅମାନେ କହନ୍ତି ମୁଁ ଶୁଣିଛି ହଁ ମୁଁ ପରା ଶିବଙ୍କ ମୁଣ୍ଡରେ ଚମ୍ପା ଚଢ଼େଇଥିଲି ବୋଲି ତମ ଭଳି ସ୍ୱାମୀ ପାଇଲି ଝିଅମାନେ କହନ୍ତି ଆଉ ଆମ ଘର ପାଖରେ ଗୋଟିଏ ସ୍ୱାମୀ ସିଏ ତା ସ୍ତ୍ରୀକୁ କହିବ କହନା କହନା ମୁଁ କାହା ମୁଣ୍ଡରେ ଚମ୍ପା ଚଢ଼େଇଥିଲି କେଣି ତୋ ଭଳିଆ ସ୍ତ୍ରୀ ପାଇଲି ସେଇଟା ମୁଁ କହିପାରିବିନି ଯାଉ ନା କାହିଁକି ପ୍ରଭୁଙ୍କ ଦୟା କୃଷ୍ଣ କହିଲେ ହେ ସତ୍ୟଭାମା ଶୁଣ ପୂର୍ବ ଜନ୍ମରେ ତମେ କ'ଣ କର୍ମ କରିଥିଲ ଆଉ କେଉଁ କର୍ମ ପାଇଁ ଏ ଜନ୍ମରେ ମୋର ସ୍ତ୍ରୀ ହେଇକି ତମେ ଠିଆ ହେଇଛ ଆଉ ମୁଁ ହେଇଛି ତମର ସ୍ୱାମୀ ସତ୍ୟଭାମା କହିଲେ ନା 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 ତମେ ସେମିତି କୁହନି ତମେ ଖାଲି ମୋ ସ୍ୱାମୀ ନୁହଁ ତମେ ଜଗତର ସ୍ୱାମୀ ତୁମେ ମୋର ମୁଁ ତୁମର ମୁଁ ତୁମର ତୁମେ ମୋର ଆହେ ମୋର ଛାଡ଼ନ୍ତୁ ମୁଁ ସିଆଡ଼ୁ କାହିଁ ଯିବା ତମେ ମୋର ମୁଁ ତମର ସମସ୍ତେ କହନ୍ତି ସ୍ୱାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କିନ୍ତୁ ମୁଁ ଏତିକି ମାତ୍ର କହୁଛି ମୋର କର୍ମ କ'ଣ ଆଜି ଏ ଜନ୍ମରେ ମୁଁ ସତ୍ୟଭାମା ହେଇକି ତମ ପାଖରେ ଠିଆ ହେଇଛି ରୁକ୍ମଣୀ ସତ୍ୟଭାମା ସତୀ ଭଦ୍ରା କାଳନ୍ଦୀ ଜାମ୍ବବତୀ ଲକ୍ଷ୍ମଣ ଆଦି ମିତ୍ର ବିନ୍ଦା କୃଷ୍ଣଙ୍କ ଏ ଅଷ୍ଟ ପ୍ରମଦା ଇଏ ହେଲେ 8 ସ୍ତ୍ରୀ କୃଷ୍ଣଙ୍କର ରୁକ୍ମଣୀ ସତ୍ୟଭାମା ସତୀ ଭଦ୍ରା କାଳନ୍ଦୀ ଜାମ୍ବବତୀ ଲକ୍ଷ୍ମଣ ମିତ୍ର ବିନ୍ଦା ଏ 8 ଭିତରୁ ସତ୍ୟଭାମା ରୁକ୍ମଣୀ ହେଉଛି ପାଟରାଣୀ ସତ୍ୟଭାମା ବି ପାଟରାଣୀରୁ କିଛି କମ୍ ନୁହଁ ତାହେଲେ କୁହ ନା ସ୍ୱାମୀ ପ୍ରିୟ ଦର୍ଶକ ବନ୍ଧୁମାନେ ଭଗବାନ କୃଷ୍ଣ କହିବେ ସତ୍ୟଭାମା ବାସ୍ତବରେ ପୂର୍ବ ଜନ୍ମରେ କ'ଣ କରିଥିଲା ଭଗବାନଙ୍କର ସହଧର୍ମିଣୀ ହେଲା କ'ଣ ହବ ତାପରେ କ'ଣ ହବ ବୁଝିବା ଯେ କିନ୍ତୁ ବାପାମାନେ ଇଏ ପରା କାର୍ତ୍ତିକ ମାସ ଆଜ୍ଞା କାର୍ତ୍ତିକ ମାସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ ଜାଣିଛନ୍ତି ଯେଉଁ ଡାଲମାଟା ହୁଏନି ଡାଲମାଟା ତା ଦେହରେ ସାରୁ ସାରୁଟା ଗୁରୁତ୍ୱପୂର୍ଣ୍ଣ ସାରୁ ନିହାତି ପଡ଼ିବ ସାରୁ ପଡ଼ିବ ଯେ ହବିଷ ଡାଲମାଟା ହେଇଥିବ ଗୁଆ ଘିଅରେ ଛୁଙ୍କଟା ହେଇଥିବ ଅରୁଆ ଭାତ ଅରୁଆ ଚାଉଳର ଭାତଟା ଆଉ ତା ସାଙ୍ଗରେ ସେ ଯେଉଁ ଡାଲମାକୁ ସେ ବର୍ଷରେ ସେ ଯେଉଁ ମାସଟି ଖାଆନ୍ତି ହବିଷିଆଳି ମାନେ ଯେଉଁ ହବିଷ ଅର୍ଣ୍ଣଟି
ଆଜ୍ଞା ବାସ୍ତବ କାରଣ କ'ଣ ତାର ଜାଣିଛନ୍ତି? ସତ କାରଣ କ'ଣ? ଦେଖନ୍ତୁ, ବର୍ଷଟା ବାର ମାସ, ବାର ମାସ ଭିତରେ ଏଇ ଯେଉଁ କାର୍ତ୍ତିକ ମାସରେ ଆମ ପେଟ ଭିତରେ ଥିବା ଯେଉଁ ଜଠରାଗିନୀ ବୈଦ୍ୟ ଶାସ୍ତ୍ର ଚରକ ସୁଶ୍ରୁତ ସଂହିତା ସେଇ ବହିରେ ଲେଖା ଅଛି। କ'ଣ? ଆମ ପେଟ ଭିତରେ ଗୋଟେ ଅଗ୍ନି ଜଳୁଛି ଯାହାର ନାଁ ହେଉଛି ଜଠରାଗ୍ନି, ଯେଉଁଟାକି ଜୀର୍ଣ୍ଣ କରାଏ। ଏବଂ ଏ କାର୍ତ୍ତିକ ମାସରେ ସୂର୍ଯ୍ୟ ଯେହେତୁ ଦକ୍ଷିଣାୟନ ହୁଅନ୍ତି, ଆ ପରେ ଏଇଠୁ ଦକ୍ଷିଣାୟନ ଚାଲିଛି, ସେଇଥିପାଇଁ ଜଠରାଗ୍ନି ଏଇ କାର୍ତ୍ତିକ ମାସଟା ବହୁତ ଦୁର୍ବଳ ଥାଏ। ତେଣୁ କାର୍ତ୍ତିକ ମାସରେ ବିଶେଷ ଭୋଜନ ନ କରିବାକୁ ମନା, ବିଶେଷ ଭୋଜନ କରିବାକୁ ମନା ଅଛି। ବେଶୀ ଖାଇବେ ନାହିଁ କାର୍ତ୍ତିକ ମାସ, ଖାଇଲେ ହଜମ ଠିକରେ ହବନି, ଦେହରେ ରୋଗ ହବ। ସେଇଥିପାଇଁ ଏ ମାସଟାରେ ଥୋଇ ଦିଆ ହେଇଛି ହବିଷ, ମାନେ ଦିନକୁ ବକ୍ତିଟେ ଖାଇବ, ଅରୁଆ ଦୁଇଟା ଖାଇବ, ଦହି ଟିକିଏ ଖାଇବ, ଗୁଆ ଘିଅ ଟିକିଏ ଖାଇବ, ମୁଗ ଡାଲି ଟିକିଏ ଖାଇବ, ସାରୁ ତା ସାଙ୍ଗରେ ପଡ଼ିଥିବ, ଏଇଟା ହବିଷ। ଆଉ ଏଇ ଯେଉଁ ପଞ୍ଚୁକରେ ଯିଏ ହବିଷ ଅନ୍ନ ନ ଖାଇଛି, ଆଜ୍ଞା ସିଏ ଆଉ କ'ଣ ଖାଇଛି ତାହେଲେ? ଆଉ ପଞ୍ଚୁକରେ ଯିଏ ଶ୍ରୀକ୍ଷେତ୍ରକୁ ନ ଯାଇଛି, ଆଉ ଯାଇକି ଲାଭ କ'ଣ? ପଞ୍ଚୁକରେ ଶ୍ରୀକ୍ଷେତ୍ରରେ ଦେଖିବ ନା? ଆଉ ପଞ୍ଚୁକରେ ହବିଷ ଅନ୍ନର ଯେଉଁ ସ୍ୱାଦ ଆପଣମାନେ କହୁନାହାନ୍ତି ଆଜ୍ଞା, ସେଇ ମସଲା ସେଇ ପାଗରେ ଆପଣ ଯେଉଁ ବଡ଼ ଓଷାରେ ଯେଉଁ ଘାଣ୍ଟଟା ହୁଏ ଅନ୍ୟ ଦିନେ କରିଦିଅନ୍ତୁ, ସେଇ ସ୍ୱାଦଟା ନେଇ ଆସିବେ ଆପଣ ଆଜ୍ଞା, କେବେ ହବନି। ବଡ଼ ଓଷାରେ ଯେଉଁ ବଡ଼ ଓଷା ଭୋଗଟା ସେଇ ମସଲା ପଡ଼ିବ, କିନ୍ତୁ ସେ ଦିନରେ ଯେଉଁ ସ୍ୱାଦଟା ଥାଏ ବଡ଼ ଓଷା ଭୋଗର, ଅନ୍ୟ ଦିନେ ଆପଣ ସେଇ ମସଲାର କରନ୍ତୁ, ସେ ସ୍ୱାଦ ଆସିବନି ଆଜ୍ଞା। ସତ କଥା ଆଜ୍ଞା, ଏଇଟା ଆସିବ ନାହିଁ ଯାହା ହେଲେ ମଧ୍ୟ। ତେଣୁ ଯେଉଁ ସମୟରେ ଯେଉଁଟା ହେବା କଥା, ତେଣୁ କାର୍ତ୍ତିକରେ ଯଦି ଶ୍ରୀକ୍ଷେତ୍ର ନ ଗଲେ, କାର୍ତ୍ତିକରେ ଯଦି ହବିଷ ଅନ୍ନ ନ ଖାଇଲେ, ତାହେଲେ କ'ଣ ମୂଲ୍ୟ ଅଛି? ଆଉ ହବିଷ ଅନ୍ନ ଶ୍ରୀକ୍ଷେତ୍ର ଯିବା କାର୍ତ୍ତିକରେ, ଏକଥା କଥାରେ କାହିଁ କହିବା? ଚାଲୁନ ଟିକେ ଗୀତା ବାପାଙ୍କ ପାଖକୁ ଯିବା। କ'ଣ ଗାଉ? କେଡ଼େ ସୁନ୍ଦର ଗୀତଟିଏ ଥିବ, ମୁଁ ଶୁଣିଛି ଗୀତା ବାପାଙ୍କର ଏଇ ଗୀତଟି। ଗୀତା ବାପା ଆମ ପାଇଁ ଗାଆନ୍ତୁ ନା ବୋଧେ, ଟିକେ ସୁନ୍ଦର ଗୀତ। ହଁ ହଁ, ବଢ଼ିଆ ଲାଗିବ, ଆସନ୍ତୁ ଶୁଣିବା ସେ ପବିତ୍ର ଗୀତ। ଶ୍ରୀକ୍ଷେତ୍ର ଯାଇଛି, ଯିଏ କାର୍ତ୍ତିକରେ ହବିଷ ଖାଇଛି, ଯିଏ କାର୍ତ୍ତିକରେ ଶ୍ରୀକ୍ଷେତ୍ର ଯାଇଛି, ଯିଏ ପାହାଡ଼ ପହଁରି ଯିଏ ପାହାଡ଼ ପହଁରି ମୋହ ଦେଖି ଜାଳେ, ମିତି ଯାଇ ବୁଡ଼ ଦେଇଛି ତା ଜୀବନ। Thank you.
महाकाठि करे महामंत्र थारी भजिचि जिए पुणि जपिचि जिए हाँ महाकाठि करे महामंत्र थारी भजिचि जिए पुणि जपिचि जिए पाप सबु छाड़ी पुण्य सीढ़ी चढ़ी सरग पूरा को जाइचि सिए जिए पुण्य जीवन मह मह बसी जीवन मह मह बसी जीवन पुण्यमय जीए कार्तिक हबिष खाई जीए कार्तिक श्रीक्षेत्र जान नगले कम हम आगे हाँ कार्तिकर हबिष खाइबे ता स्वाद अलगा कार्तिकर श्रीक्षेत्र जिबे से दर्शन भी अलगा दर्शन बाह बाह गीता पाखे सुंदर गीत टे गाइले हाँ गीता आप व्रत करते ना हाँ मु भी आईस खाए माने आदो आमिस खाएनी नहीं आज्ञा आईस खाएनी बाह बढ़िया बढ़िया आउ किंतु पंचुगरे मु भी प्याज रसुण खाएनी पिंज रसुण खाएनी कार्तिक मसरे निश्चिंत जगन्नाथ को दर्शन करवाटा निश्चिंत तीन थर जाए जगन्नाथ हाँ ए दि थर जा सारी गोटे थर गोटे थर अच्छी हबिषा मोर अति प्रिय हबिष मत बहुत भल लगे पिलादिने बहुत जो से जो मुग कंचा मुग डाली कंचा कदमी आउ कंचा सारू सारू अदा छेचाई की पड़ी हाँ। बा दस बंधु माने आपन पाटू लाळ बहिबो कंचा घीओ पड़ीबो सेथि आमर मो बहु फुटाए नि किंतु आमे बर्तन जहा करूचु आमे फुटौचु कहंती अफुटा कांतिनी बोली तेणु आमे बर्तन फुटे की खाउचु मो बहु गोटे अगस्ती शाग करे पर्टिकुलर कार्तिक मास रे अगस्ती शाग से गोटिक शाग ही खाई हबो अन्य शाग बारण नाई आज्ञा आज कल तो कोसला शाग खाऊँ मो बहु जमा खाए ना बही रे देखु लेखाई बो ठीक जानते अगस्ती शाग केवल से शी खाई हम अन्य शाग खाई हबनी पंचुक बो ठीक जानते ये पंचक व्रत आज्ञा कथाटी थी ना माने कथाटा हूँ सत्यभामा भगवान कृष्ण को पचारिंट मु पूर्व जन्मे कौन भल कम कर जन्मे तुम स्त्री हो ठिया भगवान कृष्ण कहिले शुण मन देकि शुण सत्यभामा तुम्हें पूर्व जन्मे जहाँ थी जदि से कथा तुमको मन पकईदेवी तुम्हें मन मन भाव आरे मुझे धनी मुमती थी देख आज्ञा मानने जदि आपण मैने भावुं जीवन में केवे बुढ़ा हेबेनी बोली ना निज बापा को टे देखि दिंतु बापा खाली टी अन दिंतु बापा जहाँ आपड़ी जदि केत धनपाई मन मन भितर गर्व आसुचना टे मशाणी आड़े बुले आसतु आज्ञा से बुले आस धन गर्व आपे आपे मरीज हाँ ठीक से सत्यभामा शुण तुम पूर्व जन्म ना कौन गोटे गाँव रे गोटे ब्राह्मण थी तार गोटे बोली झील थी स्त्री ना पिला छुआ ना आई ना ब्राह्मण टीए तार गोटे झील देख ए जो झीटी जो बड़ है जौवन में पहुँचला बापा चिंता कले झीटी जदि आउ कौटी बाहर करदेवि तेल मो कथा बुझे किए मो झी भल रि मंद रो कि जाना तेणु चिंता कले बाप कले ना सेमती हेनी मुझे घर जुआई कर रखी चिंता कर चंद्र होत्र पाटी ना हूँ चंद्र होत्र देखा सुंदर पिला ये पिलाटी अर्खित पिलाटीए तार कई कुआडे ना डाकिकी बाप आणला कह बापारे मो घर तू घर जुआई होकर रह आ मो झीर टे मनरे दुख दबुनि एटा माँ छेउंड झीटा ना तार कई कुआडे नाती मुता बापा मुता माँ मुतार सबकि मनरे दुख दबुनि मो बापा आनंद रे पाटी भी भल पा चंद्रहोत्र भल पा ये झीटी भी भारी पवित्र आत्मा बापटी भी भारी भल लोक जाऊना कहीं तीन जन चलती दिने किसी दिन बहार किद बीतीगला दिने ये शशुर जुआई सांग झी अच्छी घरे सांग गले जंगल को किसी फूल तोलिबे काठ पाट आणवे जंगल को गले ये जंगल भितर कौट गोटे राक्षस थिला दिहा को दी जण जाकू मारी खाइदला बाप मला स्वामी मला बापा माने आश्रा बोली धरी थिला कुटा खियो को सी भी पानी रे बुड़ी गला ए बापा बोली जी थिला सी भी चली गला स्वामी जी थिला सी भी चली गला कांदिला कोन हबो आज्ञा
ଛାତି ଫଟେଇକି ତ କାନ୍ଦିବ ନା ଆଉ କ'ଣ କରିବ, କାନ୍ଦ ଯୋଉଠି ବାଜିବା କଥା ବାଜୁ, କିନ୍ତୁ ଆଜ୍ଞା ଇଏ ତ କର୍ମର ଫଳ ନା, କାନ୍ଦିଲେ କ'ଣ ହବ। ହଁ ଅନେକ କାନ୍ଦିଲା, କାନ୍ଦିବା ପରେ କେହି ନାହାନ୍ତି, ଯାହା ଧନ ସମ୍ପତ୍ତି ଥିଲା ଗାଁ ବାଲା ପଡ଼ିଶା ଲୋକମାନେ ଧନ ସମ୍ପତ୍ତି ଘର ବାଡ଼ି ପର୍ଯ୍ୟନ୍ତ ସବୁ ନେଇଗଲେ, କିଛି ନାହିଁ। ଏ ଝିଅଟି ଶେଷକୁ କଲା କ'ଣ ନା, ତୁଳା ବସିକି ଭିଣିଲା, ତୁଳା ଭିଣିକି ବିକ୍ରି କରେ ଯାହା ମିଳେ, ଖଣ୍ଡେ ଗୋଟେ ବୋଲି ତ ପେଟ ନା, ଚାଖେ ଦେ ପେଟକୁ ଆଜ୍ଞା କେତେ ଦରକାର କହୁନାହାନ୍ତି ଆପଣ, ପେଟ ଚାଖଟଙ୍କ ପାଇଁ କ'ଣ ନିଅଣ୍ଟ ପଡ଼ିବ, କିଛି ନାହିଁ। ଖାଲି ମନରେ ଭାବନ୍ତୁ ନା ଆପଣ, ଯିଏ ପିଣ୍ଡ ଦେଇଛି ସିଏ ମଣ୍ଡ ଦବ, ଯିଏ ଶରୀର ଦେଇଛି ତା ପାଇଁ ବଞ୍ଚେଇବା ପାଇଁ ଖାଦ୍ୟ ଦବ, ଦବନି ଆଜ୍ଞା। ଆପଣମାନେ ଚିନ୍ତା କଲେ, ଛୁଆଟା ଜନ୍ମ ହବା ପୂର୍ବରୁ ତା ମା ସ୍ତନରେ କ୍ଷୀର ରଖିଦେଇଛି ପରା, ତା ଖାଦ୍ୟ ଜନ୍ମ ହବା ପୂର୍ବରୁ ମା ପାଖରେ କ୍ଷୀର ଥୁଆ ଖାଦ୍ୟ ଥୁଆ ହେଇଛି, ଛୁଆର ଖାଦ୍ୟ, ଯିଏ ଛୁଆ ମା ପେଟରେ ଥିଲାବେଳେ ଯିଏ ତା ପାଇଁ ଖାଦ୍ୟ ଯୋଗାଡ଼ କରିଦେଉଛି, ଚାଖେଟେ ପେଟ ପାଇଁ କ'ଣ ନିଅଣ୍ଟ ପଡ଼ିବ କି ଖାଦ୍ୟ ଆଜ୍ଞା। ତଥାପି ଏ ଝିଅ ମନେ ମନେ ଭାବେ, କିନ୍ତୁ ନିଷ୍ଠାର ସହିତ ପଞ୍ଚୁକ ବ୍ରତ ଏ ଝିଅ ପାଳନ କରେ, ନିଷ୍ଠାର ସହିତ। କୃଷ୍ଣ କହିଲେ, ହେ ସତ୍ୟା ସତ୍ୟ ଭାମା ଶୁଣ, ସେଇ ଝିଅ ନିଷ୍ଠାର ସହିତ ପଞ୍ଚୁକ ବ୍ରତ କଲା ଏବଂ ଶେଷରେ ମଲା, ମରିବା ପରେ ସତ୍ୟଭାମା ତମେ ହେଉଛ ସେଇ ଝିଅ ଯାହାର ବାପା ଯାହାର ସ୍ୱାମୀ ମରିଗଲା ପରେ ଅରକ୍ଷିତା ତମେ ହେଇଥିଲ, ଆଉ ତମେ ହେଉଛ ସେଇ ଝିଅ ପଞ୍ଚୁକ ବ୍ରତ କରିଥିଲ ବୋଲି ଭଗବାନଙ୍କର ପାଟରାଣୀ ତମେ ହେଇପାରିଲ। ଖାଲି ସେତିକି ନୁହଁ, ଆଉ ତମ ସାଙ୍ଗରେ ତମ ସ୍ୱାମୀ ଥିଲା, ତମେ ପୁଣ୍ୟ କଲ, ତମ ସ୍ୱାମୀ ବ୍ରତ କର କି କରୁ କି ନ କରୁ, କିନ୍ତୁ ଯେହେତୁ ତମର ସିଏ ସ୍ୱାମୀ, ଆଜି ଦ୍ୱାପର ଯୁଗରେ ସିଏ କିଏ ଜାଣିଛ, ସିଏ ହେଉଛି ଅକ୍ରୁର, ତମର ସ୍ୱାମୀ ହେଉଛି ଅକ୍ରୁର, ଚନ୍ଦ୍ର ହୋତ୍ର ବୋଲି ଯୋଉ ପିଲାକୁ ତମେ ବାହା ହେଇଥିଲ ସିଏ ହେଉଛି ଅକ୍ରୁର, ଆଉ ତମର ବାପା ଯିଏ ଥିଲା, ତମ ବାପା ହେଉଛି ଏ ଦ୍ୱାପର ଯୁଗରେ ସକ୍ରାଜିତ, ଏ ଜନ୍ମରେ ତମର ବାପା ଯିଏ ସକ୍ରାଜିତଙ୍କ ଝିଅ ହେଉଛ ତମେ। ଦେଖ ଏସବୁ ପଞ୍ଚୁକ ପୁଣ୍ୟ କରିବା ଫଳରେ ଆଜି ଏତିକି ବାଟ ପର୍ଯ୍ୟନ୍ତ ତମେ ଆସିପାରିଲ। ଖାଲି ସେତିକି ନୁହଁ, ଆପଣମାନେ ଚିନ୍ତା କଲେ ଆଜ୍ଞା, ଏ ତ ପଞ୍ଚୁକ ବ୍ରତର ଆମର ତ କଥା ସରି ସରି ଆସୁଛି, ସମୟ ସରି ସରି ଆସୁଛି, ଯାହା ହେଉନା କାହିଁକି ପଞ୍ଚୁକ ବ୍ରତର ସୁନ୍ଦର କଥା, ଏ ଯେଉଁ ସୁନ୍ଦର କଥା ଭିତରେ ଆଜ୍ଞା, ଏ ଯେଉଁ ଏକାଦଶୀ ଦ୍ୱାଦଶୀ ତ୍ରୟୋଦଶୀ ଚତୁର୍ଦ୍ଦଶୀ ପୂର୍ଣ୍ଣିମା, ଏ ଯେଉଁ ପାଞ୍ଚ ଦିନ ରହିଲା, ଏ ପାଞ୍ଚ ଦିନ ଭିତରେ ଗୀତା ବାପା କହୁଥିଲା ନା, ଯିଏ କାର୍ତ୍ତିକରେ ଶ୍ରୀକ୍ଷେତ୍ର ଯାଇଛି, ଯିଏ କାର୍ତ୍ତିକରେ ହବିଷ ଖାଇ, ଯିଏ କାର୍ତ୍ତିକରେ ଶ୍ରୀକ୍ଷେତ୍ର ଯାଇଛି, ଏକାଦଶୀ ଦ୍ୱାଦଶୀ ତ୍ରୟୋଦଶୀ ଚତୁର୍ଦ୍ଦଶୀ ପୂର୍ଣ୍ଣିମା, ଏ ପାଞ୍ଚ ଦିନରେ ଜଗନ୍ନାଥ ମହାପ୍ରଭୁ ପାଞ୍ଚଟା ବେଶ ହୁଅନ୍ତି ଆଜ୍ଞା। ହଁ କ'ଣ ନା, ଏକାଦଶୀରେ ହୁଅନ୍ତି ଲକ୍ଷ୍ମୀନାରାୟଣ ବେଶ ନିଶ୍ଚିତ, ଏବଂ ଦ୍ୱାଦଶୀରେ ହୁଅନ୍ତି ବାଙ୍କଚୂଳ ବେଶ। ଆଜ୍ଞା କୋଉ ବାଙ୍କଚୂଳ? ଅକ୍ରୁର ଯେତେବେଳେ ଯାଇଥିଲା ଆଣିବା ପାଇଁ କୃଷ୍ଣ ବଳରାମକୁ, ମନେ ପକାନ୍ତୁ କୃଷ୍ଣ ଯୋଉ ରୂପଟା ଦେଖେଇଥିଲେ ଅକ୍ରୁରକୁ, ଦାଣ୍ଡରେ ଶୋଭିଲା ଆରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଘେନି ଯିବା ପାଇଁ ରାଜା ପରଜା ସହିତ। ଅକ୍ରୁରକୁ ଯୋଉ ରୂପ ଦେଖେଇଥିଲେ, ଯୋଉ ବେଶ ଦେଖେଇଥିଲେ, ତାହା ହିଁ ବାଙ୍କଚୂଳ ବେଶ, ସେଇ ବେଶ ହୁଅନ୍ତି ଦ୍ୱାଦଶୀରେ, ଏବଂ ତ୍ରୟୋଦଶୀରେ ଯୋଉ ବେଶଟି ହୁଅନ୍ତି ତାକୁ କହନ୍ତି ତ୍ରିବିକ୍ରମ ବେଶ ବା ଆଡ଼ଖିଆ ବେଶ। ତ୍ରିବିକ୍ରମ ବେଶ ମାନେ ବାମନ ଅବତାର, ତ୍ରିବିକ୍ରମ ବେଶ ଭୁବନଞ୍ଚ ଦୀପଦମତ୍ୟପୁର ଘୋଟୟତେ ଦୃଷ୍ଟୁଆ ଭୂପ ପଦାରବିନ୍ଦ ସ୍ଥିତମ ପଦତ୍ରଙ୍କିଂ ପ୍ରଭୁ ନଭୋ ତତ୍କ୍ଷଣମେକ ପଦ ଜାତମ ଭୁବ ସୌ ପରିସ୍ଥିତ ଚିତ୍ୱାଂ ପୂର୍ବ ଜନ୍ମମ ଅର୍କୋଟି ପାପ ସକାଳମ ପାତାଳ ଦେଶେ ସ୍ଥିତ। ତ୍ରିବିକ୍ରମ ବେଶ ହୁଅନ୍ତି ତ୍ରୟୋଦଶୀ ଦିନ, ଖାଲି ସେତିକି ନୁହଁ, ଚତୁର୍ଦ୍ଦଶୀ ଦିନ ଭଗବାନଙ୍କର ହୁଏ ଲକ୍ଷ୍ମୀ ନୃସିଂହ ବେଶ, ଚତୁର୍ଦ୍ଦଶୀ ଦିନ ହୋଇଥାଏ, ଏବଂ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସୁନା ବେଶ। ଆହା, ଏ ଯୋଉ ସୁନା ବେଶ ଭଗବାନଙ୍କର, ଭଗବାନ ହୁଅନ୍ତି ନା, ସୁନାରେ ସୁନା ତୁମ ସୁନା ଠାକୁର, ସୁନାର ବେଶ ହୁଅନ୍ତି ସୁନା ଠାକୁର। ଚିନ୍ତା କଲେ ଆଜ୍ଞା, କାହିଁକି କଥା କହୁଛି, ଏ ଯୋଉ ପାଞ୍ଚଟି ବେଶ ହୁଅନ୍ତି ଭଗବାନ କଥାରେ, ଖାଲି ମୁଁ ସିନା କଥାରେ କହିଦେଲି, ଆପଣ କହିବେ କ'ଣ ମୁଁ ଏତେ କେଜି କାହିଁ ଏତେ କଥା କହୁଛ, ଗୀତ କହୁନା, ଗୀତରେ କ'ଣ ଅଛି କହୁନା, ଇଏ ତ ହେଉଛି ଏକାଦଶୀ ଦ୍ୱାଦଶୀ ତ୍ରୟୋଦଶୀ ଚତୁର୍ଦ୍ଦଶୀ ପୂର୍ଣ୍ଣିମାର କଥା, କଥାରେ ନୁହଁ ଗୀତରେ ଶୁଣିବା, ଯଦି ଗୀତରେ ଶୁଣିବା, ନମିତା ମ୍ୟାଡ଼ାମ ଅଛନ୍ତି ତାଙ୍କ ପାଖରେ ଶୁଣିବା, ମ୍ୟାଡ଼ାମ ଆପଣ ଗାଇବେ ନା, ଆମକୁ ଟିକେ ଶୁଣେଇବା ନା ଗୀତ, ନିଶ୍ଚୟ
ଆରେ ବା, ଯେ କଥାଟିଏ ପଚାରିବି ମ୍ୟାଡ଼ାମ। ଆଜ୍ଞା। ଆପଣ କରନ୍ତି ଆପଣଙ୍କର ପଞ୍ଚୁକ ବ୍ରତ? ପଞ୍ଚୁକ ବ୍ରତ ମୁଁ ସେଇଟା ଆକ୍ଚୁଆଲି ମୁଁ ଖାଲି ଆମର ଯେହେତୁ ମାରୁଡ଼ି ଫ୍ୟାମିଲିରେ ମୁଁ ବୋହୂ ହେଇଛି, ଆମ ଘରେ ସେଇଟା ନାହିଁ। ମାନେ ପଞ୍ଚୁକ ବ୍ରତ ମାରୁଡ଼ି ଫ୍ୟାମିଲିରେ ସେଇଟା ନାହିଁ, ମାନେ ପଞ୍ଚୁକ ବ୍ରତ ଯେଉଁ ହୁଏ ସେଇଟା ନାହିଁ। ନା, ଆମର ଆକ୍ଚୁଆଲି ବାପାଙ୍କ ଘରେ ମୁଁ ଦେଖିଥିଲି, ମୋ ବୋଉ ଯେତେବେଳେ କରୁଥିଲେ ବ୍ରତ ସେଇଠି ଦେଖିଥିଲି। ଆଉ ସବୁଦିନ କାର୍ତ୍ତିକ ପୁରାଣ ବି ବୋଲାଯାଏ ଘରେ, ସେଇଠି ମୁଁ ଦେଖିଥିଲି। ଆଉ ତା ଛଡ଼ା ମୁଁ ସେଇଠୁ ଯାହା ବି ଶିଖି ଶିଖିକି ଆସିଛି ଆମ ଘରେ, ମାନେ ମୋ ଶ୍ୱଶୁର ଘରେ ବି ମୁଁ କରେ। ତାପରେ ଆଉ ଗୋଟେ କଥା ହେଲା, କାର୍ତ୍ତିକ ମାସରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବି କରେ ନିହାତି। ପ୍ରତି ବର୍ଷରେ ସବୁ ଏକାଦଶୀ ବ୍ରତ ବି ମୁଁ କରେ, ଉପାସ ରହେ। ମାନେ ପ୍ରତ୍ୟେକ ମାସରେ ଏକାଦଶୀ? ବାସ ବାସ, ସବୁ ଏକାଦଶୀ ମୁଁ କରେ। ଆଉ ଆଉ ଏକାଦଶୀ ଦିନ ହିଁ ମୁଁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ବି ଯାଏ ପୁରୀ, ସେଦିନ ଦର୍ଶନ କରେ। ଆଉ ସେଇଠି ବସିକି ମହାପ୍ରସାଦ ବି ଖାଏ, ଖାଇକି ଘରକୁ ଫେରେ। ଏକାଦଶୀ ଯେହେତୁ କରେ, ଆଉ କାର୍ତ୍ତିକ ମାସରେ ପୂର୍ଣ୍ଣମୀରେ ସୁନାବେଶ ଦର୍ଶନ ବି କରେ। ସବୁ ସୁନାବେଶ ମୁଁ ଦର୍ଶନ କରେ, କିନ୍ତୁ ଯେହେତୁ ଏବେ କରୋନା ଥିଲା ତ ସେଥିପାଇଁ ଆଉ ଯାଇପାରିନି ଠାକୁରଙ୍କୁ, ଆମ ଭାଗ୍ୟରେ ଆଉ ନାହିଁ ଠାକୁରଙ୍କୁ ଦର୍ଶନ କରିବା। ଏବେ ଭାବୁଛି ଏଇ ଏଇ ପୂର୍ଣ୍ଣିମାରେ ବି ଦର୍ଶନ ହେଇପାରିବନି ବୋଲି ମୁଁ ଶୁଣୁଛି। ସବୁ ହବ ମ ମନ ଭିତରେ ଠିକ ଅଛି। ହଁ, ହୃଦୟରେ ତ ସେ ଅଛନ୍ତି, ଆପଣଙ୍କ ହୃଦୟରେ ଅଛନ୍ତି, ଯୋଉଠି ତ ଯୋଉଠି ଆପଣ ନିଜେ ନ ଦେଖନ୍ତୁ ନା, ଆପଣଙ୍କ ଗୀତ ପରା ପୁରୀ ମନ୍ଦିର ପାଖରେ ବାଜୁଥିବ, ଆପଣ ନିଜେ ଶୁଣୁଥିବେ। ଆଜ୍ଞା ଆଜ୍ଞା, ଗୀତରେ ହଁ ଗାଇଲା ବେଳେ ବି ତାଙ୍କୁ ଦର୍ଶନ କରୁଛି। ସୂକ୍ଷ୍ମ ଭାବରେ ତ ମୁଁ ଅଛି ନା ତାଙ୍କ ପାଖରେ। ଆଜ୍ଞା ଆଜ୍ଞା, ସୂକ୍ଷ୍ମ ସ୍ଥୂଳ ଭାବରେ ଯାହାଉ ନା ନଥାନ୍ତୁ, ସୂକ୍ଷ୍ମ ଭାବରେ ତ ଅଛନ୍ତି। ଆଜ୍ଞା, ଏଇ ତ ଚିନ୍ତାଧାରା ଯାଉ ନା କାହିଁ। ଏ ଗୀତ ସହିତ ତ ଆମର କାର୍ଯ୍ୟକ୍ରମ ଆଜି ଏଠି ସରିବ। ଏ ଗୀତ ହଉଛି ଆମ କାର୍ଯ୍ୟକ୍ରମର ଶେଷ ଗୀତ, ମ୍ୟାଡାମଙ୍କ ମୁହଁରୁ ଶୁଣିବା, ନବିତା ମ୍ୟାଡାମଙ୍କ ମୁହଁରୁ। ଆଉ ହଁ, ଆସନ୍ତା କାଲି ଆମେ ମଧ୍ୟ ପୁଣି ଆପଣମାନଙ୍କ ସହିତ ଭେଟ ହବୁ। କାଲି କିନ୍ତୁ ଏକାଦଶୀ ନୁହଁ, କାଲି ହଉଛି ଦ୍ୱାଦଶୀ। ଆଉ ଦ୍ୱାଦଶୀର ବିଶେଷ କଥା ନେଇ, ଦ୍ୱାଦଶୀର ବିଶେଷ ମହତ୍ଵପୂର୍ଣ୍ଣ କଥା ନେଇ, ତତ୍ଵ କଥାକୁ ନେଇ ଆଉ ଏଇ ଏଇ ସଙ୍ଗୀତ ମାଧ୍ୟମରେ ଆମେ ଆପଣମାନଙ୍କ ପାଖରେ ପୁଣି ହାଜର ହବୁ। ତେବେ ଯିବା ପୂର୍ବରୁ, ବିଦାୟ ନେବା ପୂର୍ବରୁ, ପ୍ରିୟ ଭକ୍ତ ବନ୍ଧୁମାନେ, ଆପଣମାନଙ୍କର ଅତି ପ୍ରିୟ, ଆପଣମାନେ ଅତି ଯାହାକୁ ଭଲ ପାଆନ୍ତି, ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଶୁଣି ନେବା ନା ସେ ଗୀତଟି। କ'ଣ ହେଇଛି ସେ ଗୀତଟି? ଜୟ ଜଗନ୍ନାଥ। ମନୋରମ
ତ୍ରିବିକ୍ରମ ବେଶ ତ୍ରୟୋଦଶୀରେ ସୁନାକିଆ ଫୁଲ ଆଡ଼ବାଗରେ ଆଡ଼କିଆ ବେଶ ପୁଣି ତା ନାମ ପଞ୍ଚସଖାଙ୍କୁ ଯେ କରିଛି ଧନ୍ୟ ସେ ବେଶ ଦେଖିବି ଭାବରେ ବୁଡ଼ିବି ହେବ ବେଶରେ କୃପା ବରସେ ତୁମ କରୁଣାରୁ